जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। धन्यवाद पंडित पद्मनाभ त्रिपाठी शर्मा महोदय, आज भाव में डूबी जाए अधम को मन रखु टे भूली जाऊँ मन पड़ पड़े हाँ मुझे दूरेकी थी तो हटात शुणा को मिलला। हाँ हाउ धन्यवाद जहाँ आम ये मैंने पद्मनाभ त्रिपाठी शर्मा महोदय मान रसाड़िया जमीका हसाड़िया सेमिका आउ मन खुश लोक आपड़ देखुं एपर्तंत हड़प नायक पान खाईदेला कौन हम महाप्रभु पान खाइले विड़िया जोगेदे आती प्रसाद टी टे निश्चित भाव में प्राप्ति हुए जे गले से टे हाथ में धरईदे महाप्रभु पाई सारापर समस्ती टे धरईदे आए गोटे बढ़िया सुंदर दृश्य आपड़ देखुं अरे कौन विश्राम ना देखु बढ़िया सुंदर जा हौ क्या डंगा ये भी सब मानने से घर जमीका आमर अन्य माने डंगा नहीं कि जाती बोईत बंदाण बोईत जात्रा जमती से खाइबा से पीवा से रहा से सबू से विश्राम तेणु बसवा गड़वा महाप्रभु दे तेणुक महाप्रभु से तो महाप्रभु सेवाकारी मान को दर्शन करिवारे पुण्य मिले कड़े सुंदर प्रभा सिंहासन आपड़ देखुं जो देखुं नंदा भद्रा दुईट जाक डंगा दुईट जाक चाप नंदा आ भद्रा के सौंदर्यमय लाल आपण देखुं भद्रा लाल भद्रा एवं सेनोटी मान सिंहासन तीनोटी अंश विशिष्ट रही पांचटी एपं देखिए नंदा भद्रे आप नंदा तीनोटी पाइबे आसन आ गोटे विराट सिंहासन एपटे भद्रा जहा बड़ डंगा बड़ चाप ए विराजमान करती किए से ना सात जन मूर्ति महाप्रभुंर प्रतिमूर्ति देवदेवी मान जे कि आप देखिए देवता सात जन रामकृष्ण पंच पांडव बड़े सुंदर लाल लाल रंग से सज्जित आज मंगलवार लाल प्रतीक आ महाप्रभु ये सब देखुं आज सुंदर भाव में लाल देखा जाए बड़े सुंदर कथा कहते पंडित पद्मनाभ त्रिपाठी शर्मा पुष्करिणी भितर पोखरी भितर मंदिर मंडप प्रस्तुति करा जाई देखी देश विदेश बाहर सब जल भितर अटाड़िका प्रस्तुति करार मार्ग अवलंबन करगर नाला नूतन वैज्ञानिक कौशल जे सब माने करस विदेश विदेश मानक देखिए बहु प्रयागर जगन्नाथ महाप्रभु पोखरी भितर पुष्करिणी भितर ये जो दर्शन आपत देखिए मानने मंडप देखुं आम दीपीदाणी की देखेदे बिल्डिंग कथा से ही आरंभ कर तेणु ये सबुर सृष्टिकर्ता ही महाप्रभु आश्चर्य कथा प्रत्येक पुष्करिणी मझे गोटे गोटे दीपीदाणी थाए ए दीपीदाणी रहा सहित आप मंडप देखुं आए आश्चर्य कथा देखते सिंहासन गोटे सौंदर्यमय सिंहासन आप दर्शन कराप्रभुंर जो नंदा भद्रा सी नंदा चापरे महाप्रभु जोटी विराजमान करे वर्तमान सिंहासन शून्य महाप्रभु मंडप भितर पुणी जिते बड़े आसवे मानने पूर्ण होते बड़े निजे नरेन्द्र पुष्करिणी चाप खेल स्वतंत्र दर्शन देखा मिले जमी रथर चारिपटे आप देखिए बाड़ थाए एमती ये से भाई मानने प्रस्तुति करें सौंदर्यमय दृश्य तेणु यही महाप्रभुंर लीला खेला चंदन यात्रा लाल कड़े सुंदर कथा आम आगुरी कहते लाल के सुंदर ये चंद्र सूर्य विभिन्न प्रकार मान सारा पृथ्वीर दर्शन पृथ्वी पुत्र मंगल सारा पृथ्वीर दर्शन आपण मैने केवल महाप्रभु नीतिकांति जानी यात्रा रे तेणु एटी समस्त नवग्रह मान महाप्रभु को हाथ जोड़ी प्रार्थना करती थुआई आप देखुं कात जे बाउंसर कात आप देखुं रखाई बाम पार्श्वरे तेणु जल के जल रे लीला करिबा जल रे खेला करिबा जल रे क्रीड़ा करिबा जल रु उद्भव महाप्रभु निजे जल रे आसीबा जगन्नाथंकर अभ्युद नारायण नाम को सार्थक करिबा ए होची महाप्रभुंकर एक स्वतंत्र एवं निजे स्वतंत्र माने जहां को कहा जाए पूर्ण पुरुषोत्तम महाप्रभु पूर्ण पुरुष वर्तमान महाप्रभुंकर जो मैंने कवाट खोलिला
ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତ, ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ମଣ୍ଡପ ମଧ୍ୟ ଗହଳି ଅଛି, ଧୀରେ ଧୀରେ ଆହୁରି ଗହଳି ହୋଇଯିବ। ଏବେ ଧୀରେ ଧୀରେ ଆଜି ମହାପ୍ରଭୁଙ୍କର ମାନେ ଚନ୍ଦନ ଯାତ୍ରାର ଆଜି ମାନେ ତୃତୀୟ ଦିବସ, ତେଣୁ ଏ ତୃତୀୟ ଦିବସରେ ମହାପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି, ଯାହାକି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଲା ଆଜି ମଙ୍ଗଳବାର, ଅର୍ଥାତ୍ ସେମିତି ଦେଖିଲେ ଚତୁର୍ଥୀ ପଞ୍ଚମୀ ତିଥି। ଆଜି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତଳେ ଆପଣ ଦେଖୁଛନ୍ତି ଜଳାର୍ଣ୍ଣବ, ତଳେ ଜଳ, ଚାରିପଟେ ଜଳ, ମଝିରେ ମଣ୍ଡପଟି, ମହାପ୍ରଭୁଙ୍କର ଦର୍ଶନ ହିଁ ଚନ୍ଦନ ଯାତ୍ରା। ଯାତ୍ରା ସବୁଠାରୁ ଆପଣମାନେ ଅନେକ ଥର ବି ଶୁଣିଛନ୍ତି, ବଢ଼ିଆ କଥା। ଆଲୋକ ସୁସଜ୍ଜିତ ଆଲୋକମାଳାରେ ପରିବେଷ୍ଟିତ ଏ ମଣ୍ଡପଟି, ମାନେ ଆଲୋକର କିରଣ କେମିତି ଦେଖୁଛନ୍ତି ଆପଣ, ବିକିରଣ ହେଉଛି ରଶ୍ମି, ତା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି। ତେବେ କଥା ସେଇଠି ଯେ ମହାପ୍ରଭୁ ସବୁଠାରୁ ଅଧିକ ଦିନର ଅବଧିର ଯାତ୍ରା ଏ ଚନ୍ଦନ ଯାତ୍ରାରେ ହିଁ କରିଥାନ୍ତି। ଏକୋଇଶ ଦିନ ବାହାର ଯାତ୍ରା ସହିତ, ଚନ୍ଦନ ସହିତ ମହାପ୍ରଭୁ ଆହୁରି ଏକୋଇଶ ଦିନ ଭିତର ଯାତ୍ରା, ଯାହାକୁ ନେଇ ଆଜିଠାରୁ ଗ୍ରାମ ଅଞ୍ଚଳମାନଙ୍କରେ ଚନ୍ଦନ ଲାଗିବା, ଚନ୍ଦନ ପାଳି ବୋଲି କୁହାଯାଏ। ମହାପ୍ରଭୁଙ୍କ ଠାରୁ ଆରମ୍ଭ, ସବୁର ଆରମ୍ଭ ମହାପ୍ରଭୁଙ୍କ ଠାରୁ। ଜଗନ୍ନାଥଙ୍କ ନୀତି କାନ୍ତିକୁ ନେଇ ଓଡ଼ିଶାବାସୀମାନେ ସମସ୍ତେ ମହାପ୍ରଭୁଙ୍କ ମାନେ ଆଜ୍ଞାରେ ପରିଚାଳିତ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରସାଦ ସେ ବଣ୍ଟନ ଘଷା ପିଡ଼ିଆ ମଣୋଇ ମହାପ୍ରଭୁଙ୍କର ଜଳ, ସମସ୍ତେ ମାନେ ମହାପ୍ରଭୁଙ୍କର ସ୍ନାନ ଜଳ, ଯାହାକୁ କୁହାଯାଏ ମାନେ ଶ୍ରେଷ୍ଠ ଅମୃତ, ଯିଏ ଅଭୟତ ପ୍ରଦାନ କରିଥାଏ, ଯେଉଁମାନେ ସବୁ ପାଉଛନ୍ତି, ଇଏ ହେଉଛି ଅଭୟତ ପ୍ରଦାନ କରିବାର, ଅମରତ୍ଵ ନୁହେଁ, ଅମୃତ, ତାକୁ ଅମୃତ କୁହାଯାଏ। କାରଣ ସ୍ୱର୍ଗର ଅମୃତ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ କୁଣ୍ଡ ଭିତରେ, ମହାପ୍ରଭୁ ଯେତେବେଳେ ମାନେ ଜଳ ସାଇ ରହୁଛନ୍ତି, ଏତେ ଗରମ, ଇଏ ଉତ୍ତପ୍ତରୁ ରକ୍ଷା ପାଇବା ପାଇଁ। ଅର୍ଥାତ୍ ୟାର ଆଉ ଗୋଟିଏ ଦର୍ଶନ କ'ଣ ନା, ମହାପ୍ରଭୁଙ୍କୁ ଆମେ ଶୀତଳତା ପ୍ରଦାନ କଲେ ପୃଥିବୀ ଆପେ ଆପେ ଶୀତଳତାରେ ପରିଣତ ହେବ। ଯାହାର ଶ୍ରେଷ୍ଠ ନିଦର୍ଶନ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା ଆରମ୍ଭ କରି ମହାପ୍ରଭୁଙ୍କୁ ଚନ୍ଦନ ଲେପନ କରି ପରିଶେଷରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ସ୍ନାନ କରିବା ଦ୍ୱାରା ତା ପରଦିନ ମହାପ୍ରଭୁ ଆର୍ଦ୍ଧସିକ୍ତ କରିଦେଇଥାନ୍ତି ପୃଥିବୀକି, ଯାହାର ପରଦିନ ଠାରୁ ଆଷାଢ଼ ରୟମ ଆରମ୍ଭ ହୋଇଥାଏ। ତାପରେ ଧୀରେ ଧୀରେ ପୃଥିବୀ ଶସ୍ୟ ଶ୍ୟାମଳା ସଜଳା ସୁଫଳା ଭରପୁର ରହିଥାଏ। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା, ଯାହା କରିବ ତ ଇଷ୍ଟଙ୍କ ପାଇଁ କର, ଯାହା କହିବ ତ ଇଷ୍ଟଙ୍କ ପାଇଁ କୁହ, ଯାହା ଶୁଣିବ ତ ଇଷ୍ଟଙ୍କ କଥା ଶୁଣ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ହାତରେ ବିଜେ ହେଇକି ମହାପ୍ରଭୁ ଆସୁଛନ୍ତି, ସୌନ୍ଦର୍ଯ୍ୟମୟ ଦର୍ଶନ ମହାଜନ ସେବକଙ୍କ ହାତରେ, ପ୍ରଭୁ ସାରା ଜଗତକୁ ଯିଏ ଧରିଛନ୍ତି। କେଡ଼େ ସୁନ୍ଦର ଟାହିଆ ଆପଣମାନେ ଦେଖୁଛନ୍ତି, ଏ ସବୁ ଛୋଟ ଛୋଟ ଟାହିଆ ପ୍ରସ୍ତୁତି କରାଯାଇଛି, ତାକୁ କିରିଟି ଟାହିଆ, ବଢ଼ିଆ ସୁନ୍ଦର ଟାହିଆ। ଆଉ ବିଶେଷ ଭାବରେ ଆପଣ ଦେଖିବେ ଅଧିକାଂଶ ପୁଷ୍ପ ଶୁକ୍ଳ ପୁଷ୍ପ ବା ରାତ୍ରି ପୁଷ୍ପ ବ୍ୟବହାର କରାଯାଇଥାଏ, ଶୀତଳ ଶୀତକାରକ ଶୀତଳ ପୁଷ୍ପ। ଯଦିଓ ଆପଣ ଦେଖୁଛନ୍ତି ଏଥିରେ ଗେଣ୍ଡୁ ଫୁଲ ମଧ୍ୟ ଅଛି, ଥିଲେ ମଧ୍ୟ ଶୁକ୍ଳ ପୁଷ୍ପର ପ୍ରାଧାନ୍ୟତା ଅଧିକାଂଶ ଦେଖାଯାଏ। ଦ୍ୱିତୀୟତଃ ମହାପ୍ରଭୁ ଯେତେବେଳେ ଅନବସର ସମୟରେ ରହିବେ ସେତେବେଳେ କ'ଣ ନା ଦେଖିବେ, ମହାପ୍ରଭୁ ବିଶେଷ ଭାବରେ ଶୁକ୍ଳ ପୁଷ୍ପ ହିଁ ଧାରଣ କରିବେ। ତେଣୁ ଶୁକ୍ଳ, ଯାହା ଶୀତଳର ପ୍ରତୀକ, ଶୁକ୍ଳ ପକ୍ଷ, ଏ ପକ୍ଷଟି ଯାହା ଚନ୍ଦ୍ରଙ୍କର ଆଗମନର ପକ୍ଷ, ଇଏ ହେଉଛି ଶୀତଳର ପ୍ରତୀକ। ବଡ଼ ସୌନ୍ଦର୍ଯ୍ୟମୟ ଠାକୁରଙ୍କୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବେଶ ହେଇଗଲେ, ସଜେଇ ହେଇଗଲେ ବେଶରେ। ତେଣୁ ଏ ବେଶରେ ସଜେଇ ହେବା ଏବଂ ସୁସଜ୍ଜିତ ବେଶରେ ମହାପ୍ରଭୁ ଏକୋଇଶ ଦିନ ଭିତରେ, ମାନେ ଏକୋଇଶ ପ୍ରକାର ବେଶ, କିଛି କିଛି ମତରେ କୋଡ଼ିଏ ପ୍ରକାର ବେଶ, ଗୋଟିଏ କଥାରେ ଆସେ ଏମିତି ଗୋଟିଏ ଦିନ ମହାପ୍ରଭୁ ବେଶ ହୁଅନ୍ତି ନାହିଁ, କିନ୍ତୁ ଏକ ଶ୍ରେଷ୍ଠ କଥା ଆସେ କ'ଣ ନା, ମହାପ୍ରଭୁଙ୍କର ଇଏ ବେଶରେ ବିବିଧ ପ୍ରକାର ବେଶ ଆମକୁ ଦେଖିବାକୁ ମିଳିଥାନ୍ତି। ମହାପ୍ରଭୁ ମଦନ ମୋହନ ମହାପ୍ରଭୁ, ଆଶ୍ଚର୍ଯ୍ୟର କଥା, ଚାପରେ ମଧୁସୂଦନଙ୍କର ଦର୍ଶନ, ଏହାକୁ କୁହାଯାଏ ଚାପେଚୁ ମଧୁସୂଦନ। ଆଜିର ଏଇ ଯେଉଁ ବିଶେଷ କରି କହିବାକୁ ଗଲେ କେତେକ କଥାରେ ଆଜି ମହାପ୍ରଭୁଙ୍କର ଗୋଟିଏ ବେଶ, କେହି କେହି କହିଥାନ୍ତି ମାନେ ରାଜାଧିରାଜ ବେଶ, କିନ୍ତୁ ଆଉ କିଛି ମତରେ ମହାପ୍ରଭୁଙ୍କର ଖଟଦୋଳି ବେଶ। ଏ
ଜାତିରେ ମଧ୍ୟ ଦୁଇ ପ୍ରକାର ମତ ଆସିଥାଏ। ତେବେ ଯାହା ହଉ ନା କାହିଁକି ବେଶ ତ ମହାପ୍ରଭୁ ସବୁ ପିନ୍ଧିଲେ ସୁନ୍ଦର, କିଛି ନ ପିନ୍ଧିଲେ ଆହୁରି ସୁନ୍ଦର। ଅବକାଶ ବେଶରେ ତଡ଼ପୋତରି ଖଣ୍ଡେ ପିନ୍ଧିକି ମହାପ୍ରଭୁ ବସିଥିବେ ସ୍ୱୟଂ ସମ୍ପୂର୍ଣ୍ଣ। ସେଇଥିପାଇଁ କୁହାଯାଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ତେଣୁ ତାଙ୍କୁ ସିଏ ସ୍ୱୟଂ ସମ୍ପୂର୍ଣ୍ଣ ଯେହେତୁ ସେ ନିଜେ ପୂର୍ଣ୍ଣ ପ୍ରାପ୍ତି ଯେହେତୁ ତାଙ୍କଠାରୁ ପୂର୍ଣ୍ଣରୁ ପୂର୍ଣ୍ଣ ବି କାଢ଼ି ନେଇଗଲା ପରେ ସେ ସେହି ପୂର୍ଣ୍ଣ ହିଁ ରହିବ, କାରଣ ସେ ହେଉଛନ୍ତି ଅଗାଧ ସମୁଦ୍ର। ଉଦାହରଣ, ଆପଣ ସମୁଦ୍ରରୁ ଢାଳେ ପାଣି କାଁ ନେଇ ଆସିବେ, ଢାଳ ପୂର୍ଣ୍ଣ ସମୁଦ୍ର ସେହି ପୂର୍ଣ୍ଣକୁ ସେହି ପୂର୍ଣ୍ଣ ସମୁଦ୍ର ସମ୍ପୂର୍ଣ୍ଣ ନୁହେଁ। ତେଣୁ ମହାପ୍ରଭୁଙ୍କୁ ଭାବ ସମୁଦ୍ରର ଠାକୁର ବୋଲି କୁହାଯାଏ, ଭାବର ଠାକୁର, ଭାବ ସଦାବେଳେ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ଏଠି କେଡ଼େ ସୌନ୍ଦର୍ଯ୍ୟମୟ ଠାକୁର ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ ମାନେ ଚୁଳ ରହିଛି, କେତକି କିଆ ପାଖୁଡ଼ା ଭଳିଆ। ଯେମିତି ଆମର ଆଉ ଗୋଟେ କଥାରେ ଆସିବି, ଯେମିତି ସତେ ଯେମିତି ମହାପ୍ରଭୁ କିଆ କିଆ ବେଶ ଯେମିତି ହୁଅନ୍ତି, କିଆ ଗୁଡ଼ିକ ଯେମିତି ଠିଆ ହେଇକି ରହିଥାଏ କିରିଟିରେ, ସେମିତି ଆଗକୁ ଆଗକୁ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ଛୋଟ ଛୋଟ ଟାହିଆ ଟାହିଆ କେହି କେହି ଟାହିଆ ବିଭିନ୍ନ ପ୍ରକାର କଥାରେ ଶିରର ଅବତଂଶକୁ ମୁକୁଟ କିରିଟି ଏସବୁ କହିଲା ବେଳେ ମହାପ୍ରଭୁଙ୍କର ବିଶାଳ ମସ୍ତକରେ ଲାଗିବା ପାଇଁ ବ୍ୟବହାର କରାଯାଏ ଟାହିଆ। ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ, ଯାହା ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇଥାଏ, ମହାପ୍ରଭୁ ଟାହିଆ ଲାଗି ହୁଅନ୍ତି। ଶ୍ରେଷ୍ଠ କଥା, ମହାପ୍ରଭୁ ସବୁଠାରୁ ବଡ଼ ଟାହିଆ ଲାଗି ହୁଅନ୍ତି କେତେବେଳେ ନା ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ବଡ଼ ଟାହିଆ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବା ଅର୍ଥାତ୍ ଯେତେବେଳେ ଆସିବେ ମହାପ୍ରଭୁ ରଥ ଉପରକୁ, ଗୋଟେ ସ୍ନାନ ଉପରକୁ ବେଦିକି ଆସିବା, ଆଉ ଗୋଟେ ରଥ ଉପରକୁ ଆସିବା। ସ୍ନାନ ଯାତ୍ରାରେ ବଡ଼ ଟାହିଆ ଅର୍ଥାତ୍ ମହାପ୍ରଭୁ ଛଅ ଥର ମହାପ୍ରଭୁଙ୍କର ଯାତାୟାତ। ଗୁଣ୍ଡିଚା ଯାତ୍ରାରେ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଅନ୍ୟ ପକ୍ଷରେ ଆଡ଼ପ ବିଜେ, ତାପରେ ନୀଳାଦ୍ରି ବିଜେ। ଏସବୁକୁ ଯଦି ଆପଣ ଦେଖିବେ ତାହେଲେ ମହାପ୍ରଭୁ ଛଅ ଥର ଯାତ୍ରା ଭିତରେ ମହାପ୍ରଭୁଙ୍କର ସ୍ନାନରେ ଏବଂ ଗୁଣ୍ଡିଚାରେ ଏବଂ ନୀଳାଦ୍ରି ବିଜେ ତିନି ଥର ବଡ଼ ଟାହିଆ ଧବଳ ବର୍ଣ୍ଣର ଆପଣ ଦେଖୁଛନ୍ତି ଏଠି ସୂର୍ଯ୍ୟଙ୍କର ସେବା, ଚନ୍ଦ୍ରଙ୍କର ସେବା, ଏବଂ ଧଳାରେ ରାତ୍ରିରେ ଧଳା କେତେ ଉଜ୍ଜ୍ୱଳୀକରଣ, ସତେ ଯେମିତି ଇଏ ସାମାନ୍ୟ ଚାପତ ନୁହେଁ, ଗୋଟେ ରୂପାର ଖଚିତ ସମ୍ପୂର୍ଣ୍ଣ ଇଏ ଚାପଟି। ରୌପ୍ୟ ନିର୍ମିତ ସିଂହାସନ ମଧ୍ୟ ଠିକ୍ ସେଇଆ ଆପଣ ଦେଖିବେ, ରୂପାର ସିଂହାସନ, ରୂପା କ'ଣ ଆକୁ ହୀରା କହିଲେ, କାରଣ ରତ୍ନମୟ ସିଂହାସନ କୁହାଯାଏ। ଇଏ ରତ୍ନମୟ ସିଂହାସନ ପାଖରେ ଆରାମରେ ଡଙ୍ଗାରେ ବୋଧ ହୁଏ ଯିଏ ଚାପ ମାନେ ଚଳେଇବେ ନାବିକ ସେ ବିଶ୍ରାମ କରୁଛନ୍ତି, ଆଉ ଡଙ୍ଗା ଛାଡ଼ିକି ନାବିକ କୁଆଡ଼େ ଯିବେନି। ମହାପ୍ରଭୁ ଆସିଲେ ସାଙ୍ଗେ ସାଙ୍ଗେ ଉଠିଲେ, କାତ ଧରିଲେ, ଚାଲିଲେ। ତେଣୁ ନାକୁ ସେ ପ୍ରସ୍ତୁତ କରି ରଖିଛନ୍ତି ଡଙ୍ଗାକୁ ନୌକା ବିହାର କରିବା ପାଇଁ। ମହାପ୍ରଭୁଙ୍କର ଏଇ ଯେଉଁ ନୌକା ବିହାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକୁ ମାନେ ଏଇ ଯେଉଁ ନନ୍ଦା ଆଉ ଭଦ୍ରା ଏଇ ଦୁଇଟି ଅତ ଚାରୋଟି ଡଙ୍ଗାରେ ମହାପ୍ରଭୁଙ୍କର ପ୍ରସ୍ତୁତି କରାଯାଇଛି ଚାପ, ଦୁଇଟି ଦୁଇଟି ଡଙ୍ଗାକୁ ଏକାଠି କରି। ତେବେ ଏ ଯେଉଁ ଦର୍ଶନରେ ଆପଣମାନେ ଦର୍ଶନ କରୁଛନ୍ତି, ଚନ୍ଦନ ମଣ୍ଡପର ଦର୍ଶନ, ତେବେ ଏଥିରେ ମହାପ୍ରଭୁ ଏକୋଇଶ ଦିନରେ ଏକୋଇଶ ବେଶ କଥା ଆସେ, କିନ୍ତୁ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଯେଉଁ ସୁବର୍ଣ୍ଣମୟ ଶରୀର, ସତେ ଯେମିତି ମହାପ୍ରଭୁ ଦେଖାଯାଉଛନ୍ତି ସୁବର୍ଣ୍ଣ କାନ୍ତି, ବିଗ୍ରହ କାନ୍ତି, କିଝଟ କାନ୍ତି କନକ ନାଇଲା, ଅର୍ଥ ଏଠି ସୁନା ଫିକା ପଡ଼ିଯାଏ ମହାପ୍ରଭୁଙ୍କୁ ଦେଖିଲା ପରେ। ତେଣୁ ଆମ ଧାତବ ପଦାର୍ଥ ଯେତେ ଅଛି ଏସବୁ ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି, କାରଣ ଯେହେତୁ ପୃଥିବୀ ମହାପ୍ରଭୁଙ୍କ ଠାରୁ ସୃଷ୍ଟି, ତେଣୁ ଏ ଧାତବ ପଦାର୍ଥ ସବୁ ମଧ୍ୟ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ତେଣୁ ଏ ନ୍ୟାୟକୁ ଯଦି ଆପଣମାନେ ଦେଖିବେ ଆଜିର ଏଇ ଯେଉଁ ସୁନ୍ଦର ମଙ୍ଗଳବାରରେ ଲାଲ, ଆଜି ଲାଲ ଲାଲ ଦେଖୁଛନ୍ତି ଡଙ୍ଗା, ଲାଲ ଦେଖାଯାଉଛି ମାନେ ବଡ଼ ଡଙ୍ଗାଟି ପୁଣି ଲାଲ, ଏପଟେ ମଧ୍ୟ ସାମ୍ନାରେ ଆପଣ ଲାଲ ତୋରଣ, ଲାଲ ରଙ୍ଗର ଦୃଶ୍ୟମାନ ହେଉଛନ୍ତି। ଅର୍ଥ ଏଠି କହିବାକୁ ଗଲେ ଲାଲ ଯିଏକି ମଙ୍ଗଳ ଗ୍ରହ ମଧ୍ୟ ଲାଲ, ଏବଂ ଲାଲ ଯାହା ସୁନ୍ଦରତାର ପ୍ରତୀକ ଏବଂ ଯାହା ସିନ୍ଦୁର ତତ୍ତ୍ୱ, ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଧର ଦେବୀ ତତ୍ତ୍ୱରେ ମଧ୍ୟ ମାଆଙ୍କର ରସନା ତତ୍ତ୍ୱ, ଅର୍ଥ ମଙ୍ଗଳଙ୍କ ମଙ୍ଗଳର ପ୍ରତୀକ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାସିକା ଶ୍ରୀହରିଙ୍କ ଅର୍ଥ ବାସନା ଆସ୍ୱାଦନ କରେ, ଯେଉଁ ବାସନା ଶ୍ରୀ ଜଗନ୍ନାଥଙ୍କ ଗୁଣକୀର୍ତ୍ତନ କରେ, ସେ ହିଁ ସର୍ବମଙ୍ଗଳର ଅଧିକାରୀ ହୁଏ। ସନ୍ଥ ତୁଳସୀଙ୍କ ଭାଷାରେ ବଡ଼ ସୁନ୍ଦର ଭାବରେ ଲାଲ ହେଉଛି ଶୁଭର ପ୍ରତୀକ, ମଙ୍ଗଳର ପ୍ରତୀକ। ତେଣୁ ସନ୍ଥ ତୁଳସୀ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ
মানে এক সর্বব্যাপক শব্দ যেমিতিকা সে লালকে বর্ণনা করেছেন মুদ মঙ্গলময় সন্ত সমাজু যো জগ জঙ্গম তীরথ রাজু তীরথ রাজু আজি তীর্থ ধন্য ভক্ত মানে মহাপ্রভুঙ্কু দোলেচ দোলগোবিন্দ চাপেচ মধুসূদন এটি কুহাগলা আশ্চর্য লাগিব দোলরে দোলগোবিন্দ রহিলে ঠিক দোলগোবিন্দ ঠাকুর আসুচন্তি চাপরে মধুসূদন আশ্চর্য লাগুচি মদন মোহন আসিলে ভূদেবী শ্রীদেবী আসিলে এবং অন্য পক্ষে যেতবেলে মহাপ্রভু পঞ্চ পাণ্ডব আসিলে এটি মধুসূদন কেমিতি নাম আসিলা তেণু যদি একথা মধ্য কোয়া যায় ফাল্গুন চৈত্র বসন্তরে মৃদুমলয় মনহরে তবে বসন্ত ঋতুর গমন এবং গ্রীষ্ম ঋতুর আগমন ইয়ে হচ্ছে প্রথম এবং দ্বিতীয়ত চৈত্রকে ফুলর মাস কহিলা বেলে বৈশাখকে ফলর মাস কোয়া যায় অন্তযাত্রা অনেক গুড়িয়ে চৈত্র মাসে থিলে বৈশাখ মাসে বহিযাত্রা মধ্য অধিকা সবুঠার বহিযাত্রা শ্রেষ্ঠ বহিযাত্রা বা বায়ুযাত্রা যাকে আপন মানে দেখিবে মানে আষাঢ় মাসে কিন্তু এই যে বহিযাত্রা আপন মানে দর্শন করুছেন মহাপ্রভুঙ্কর সৌন্দর্যময় দর্শন সুন্দর রূপক দেখুছেন আপন মানে ইনে মানে মহাপ্রভু টাহিয়া কিরিটি লাগি হই এ দর্শন দীর্ঘ মানে একুশ দিন পর্যন্ত দর্শন রু আপন তিন দিন দর্শন করে সারি অন্তিম দিনর হলদি পাণি উৎসব তেণু মহাপ্রভু শ্রী জগন্নাথঙ্ক পাখরে মহাপ্রভুঙ্ক লীলা খেলা গুণ কীর্তন ইয়ে সবুকু দেখিলা বেলকু বাস্তবরে শ্রী জগন্নাথ মহাপ্রভুঙ্কর কথা অবর্ণনীয় তাঁকু সেইতিপাই বেদ ঠারু আরম্ভ করি ধনীদাস পর্যন্ত যেতে সবু অছন্তি সমস্তে কেবল মহাপ্রভুঙ্কু নেতি নেতি কই গুণ কীর্তন করন্তি এতদ ব্যতীত আর কিছু নাই কারণ মহাপ্রভুঙ্কর ভাবধারারে যে থরে হজিগলা সে কেবল মহাপ্রভুঙ্ক দর্শনরে হি কেবল লিপ্ত রহিব তা ব্যতীত তার আর কিছু সমুদ্র মানে ভিতরকু যাই লুণ তার অস্তিত্ব খোঁজিলা ভি সে নিজে হজিযিব সিনা কিন্তু আউ তার কিছু সথা নথায় সেইপাই কুহগলা ন তদ ভাষ এতে সূর্য ন শশাঙ্ক ন পাবক যদ্গত্বা ন নিবর্তন্তে তদ্ধাম পরম মম যে থরে মো সমীপকু চালি আসে তার আউ ফেরিবার বাট নথায় যেউঠার সূর্য চন্দ্রঙ্কর কর্তৃত্ব নথায় সমস্তে সেটি নেতি নেতি কইতান্তি সেঠারে সূর্যঙ্কর কর্তৃত্ব নাই চন্দ্র সূর্য চন্দ্র যাহাঙ্ক সেবার বর্তমান আপনার দেখুছেন সুন্দর ভাবে মহাজন সেবক মহাপ্রভুঙ্কু হাতরে বিজয় করা প্রস্তুতি হয়ে গেলি অর্থাৎ কণ মানে অন্টারে ভিড়া যাচ্ছ অন্টা অন্টা যাহার যেতে মজবুত প্রত্যেক জিনিস মধ্যভাগ যেতে মজবুত তার নিম্নভাগ এবং ঊর্ধ্বভাগ সেতিক মজবুত রহব বাস্তবরে গোটে গছর মঝি ভাগ হচ্ছে গণ্ডি তেণু অন্টা দেশ মজবুত রহবা দরকার তেণু অন্টারে ভিড়া যায় অন্টাটিকে মজবুত করা ইয়ে শ্রেষ্ঠ আয়ুর্বেদীয় উপচার ইয়ে যাহাকু অথর বেদর দর্শন আপন মানে মহাপ্রভু চারি বেদর দর্শন পাইবে বড়িয়া কথা আপন দেখিবে ঋগ্বেদ ঋগ্বেদর ইষ্ট অধিষ্ঠাতা হচ্ছেন অগ্নি এই অগ্নি দ্বারা মহাপ্রভু পুরোডস ইত্যাদি রন্ধন প্রক্রিয়া এই মণ্ডপরে আহরি গোটে সবুঠু বড়িয়া কথা আপন দেখিবে থরবেদর অধিষ্ঠাতা হচ্ছেন জল আয়ুর্বেদীয় উপচার হচ্ছে চন্দন উপচার আয়ুর্বেদীয় পদ্ধতি শীতলর প্রতীক জল রসর প্রতীক তেমন জলরে মহাপ্রভু ক্রীড়া করছেন তেণু মহাপ্রভুঙ্কর এই যে সামবেদর অধিষ্ঠাতা মধ্যে অগ্নি এঠার বিভিন্ন প্রকার গান আপনার দেখবে ভজন সমারোহ এপটে চালিছি সেপটে রথ মানে যেতবে মহাপ্রভু চাপরে যাতে বিভিন্ন প্রকার গান তাহা বেদানাং সামবেদস্মি মহাপ্রভু নিজে বেদঙ্গ মধ্যে সামবেদ মহাপ্রভু কুহতি তেণু এই যে মহাপ্রভুঙ্ক দর্শন আপন মানে মণ্ডপরে চন্দন মণ্ডপরে করছেন যিয়ে চন্দন মণ্ডপরে মহাপ্রভু মধুসূদনকু দর্শন করিথান্তি রিপুসূদনকু দর্শন করিথান্তি মধুসূদনকু দর্শন করিথান্তি এমানকর পুনর্জন্ম হুয়ে নাই অর্থাৎ কোনসি জোনিরে সে জন্মলাভ নিয়ন্তি নাই কাইকি নিয়ন্তি নাই না সেমানে স্বতঃপ্রবৃত ভাবরে মহাপ্রভুঙ্ক সান্নিধ্য লাভ করিথান্তি তাঁকু আর কিছু করিবাকু পড়ি নথায় কারণ বড় সুন্দর ভাবরে আপন দেখুছন্তি যেউঠিকি মহাপ্রভু সুসজ্জিত বেশরে পুষ্প সম্ভার বিভিন্ন প্রকার পুষ্প সম্ভারে
ତେଣୁ ସେଇଥିପାଇଁ କୁହାଯାଏ ମଙ୍ଗଳ ଶବ୍ଦକୁ ନେଇ ଆଜି ଯେଉଁ ମଙ୍ଗଳବାରରେ ମଙ୍ଗଳ ଦର୍ଶନ, ମଙ୍ଗଳମୟ ଭଗବାନଙ୍କ ଦର୍ଶନ, ଏଥିରେ ମଧ୍ୟ ଗୋଟିଏ କଥା ଆସିଲା କ'ଣ, ମଙ୍ଗଳ ମୂରତି ମାରୁତି ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ, ମଙ୍ଗଳ ଭବନ ଅମଙ୍ଗଳ ହାରି ଉମା ସହିତ ଯେହି ଜଗତ ପୁରାରୀ। ଏଠି ଜଗତ ପୁରାରୀ ପଞ୍ଚ ମହାଦେବ ଶଙ୍କର ତତ୍ତ୍ୱ ଆସିକି ମହାପ୍ରଭୁଙ୍କ ପାଖରେ ଯାତ୍ରାରେ, ଯାତ୍ରା ସହିତ ଶାକ୍ତ ଶୈବ ଏବଂ ବୈଷ୍ଣବ ସମନ୍ୱୟ ଯାତ୍ରା। ମହାପ୍ରଭୁ କେବେ ଏକାକୀ ଯାତ୍ରା କରନ୍ତି ନାହିଁ, ମହାପ୍ରଭୁ ଯେତେବେଳେ ଯାଆନ୍ତି ସବୁ ପାହା କେତେ ସୁନ୍ଦର ଭାବରେ ଦେଖନ୍ତୁ, ଜଣଙ୍କ ଦ୍ୱାରା ନୁହଁ, ଏଠି ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ଯାହାକି ମହାପ୍ରଭୁଙ୍କୁ ଉଠେଇକି ନେବା ପାଇଁ, ମହାପ୍ରଭୁଙ୍କୁ ବିଜେ କରେଇବା ପାଇଁ। କେତେ ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି, ଏଭଳି ଦର୍ଶନ ବିରଳ ଏବଂ ସାରା ଭାରତ ବର୍ଷରେ ଆପଣ ଅନ୍ୟ କେଉଁଠି ଏମିତି ଦର୍ଶନ ପାଇବେ ନାହିଁ ଯାହା ଶ୍ରୀକ୍ଷେତ୍ରରେ ଅଛି, ଯାହା ନୀଳାଚଳ ଧାମରେ ଅଛି। ଆପଣ ଦେଖୁଛନ୍ତି ଏପଟେ ମଣ୍ଡପ ପାଖରେ କେତେ ମାନେ କିଛି ଭକ୍ତମାନେ, ଏପଟେ ସେବକମାନେ ଯିବା ଆସିବା କରୁଛନ୍ତି, ଜଣେ ଦୁଇ ଜଣ ଏପଟକୁ ଦେଖାଯାଉଛନ୍ତି। ତେଣୁ ଏସବୁ ଦର୍ଶନକୁ ଦେଖିବାକୁ ହେଲେ ମହାପ୍ରଭୁଙ୍କର ଇଏ ମଣ୍ଡପଟି ମଧ୍ୟ ଅଛି, ରୁଚିପୂର୍ଣ୍ଣ ମଣ୍ଡପ, ସୂଚିପୂର୍ଣ୍ଣ ମଣ୍ଡପ, କାରୁକାର୍ଯ୍ୟମୟ ମଣ୍ଡପ, କଳା କୌଶଳର ମଣ୍ଡପ ଏବଂ ଓଡ଼ିଶାର ଚାରୁ କଳାର ପ୍ରତିଭା ଦର୍ଶନ କରିବାର ମଣ୍ଡପ। ତେଣୁ ଏ ମଣ୍ଡପରେ ଆପଣମାନେ ଯାହା ଦେଖୁଛନ୍ତି ଯେ ମହାପ୍ରଭୁ ବର୍ତ୍ତମାନ ହାତରେ ବିଜେ ହେଇକି ଆସିଲେଣି, ତେଣୁ ମହାପ୍ରଭୁ ହାତରେ ବିଜେ ହେଇ ବର୍ତ୍ତମାନ ଚାପକୁ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଚାପକୁ ଆସିବାର ଦୃଶ୍ୟ, ତେଣୁ ଚାପକୁ ମହାପ୍ରଭୁ ବିଜେ କରୁଛନ୍ତି। ଚାପ ଯାତ୍ରାରେ ଚାପକୁ ମହାପ୍ରଭୁ ବିଜେ କରୁଛନ୍ତି, ଯେଉଁ ଯାତ୍ରାକୁ ଆମେ ଅପେକ୍ଷା ଆଗରେ ଦିହୁଡ଼ି ଛାମୁ ଦିହୁଡ଼ି ଆପଣମାନେ ଦେଖୁଛନ୍ତି ଚାଲିଛି, ଆଗରେ ଦିହୁଡ଼ି ଧରି ମହାପ୍ରଭୁ ଚାପକୁ ବିଜେ, ଅର୍ଥାତ୍ ଏ ରାତ୍ରି ଚାପ, ଗୋଟିଏ ଚାପ ସରିଗଲା, ପ୍ରଥମ ଚାପ ଦିନ ଚାପ ଏବଂ ମହାପ୍ରଭୁ ବିଜେ କରୁଛନ୍ତି ରାତ୍ରି ଚାପ ପାଇଁ। ଆଶ୍ଚର୍ଯ୍ୟ ଲାଗୁଛି, ମହାପ୍ରଭୁ ରାତ୍ରି ଚାପ ପାଇଁ ବିଜେ କରିବା ଏବଂ ରାତିରେ ଚାପ ଖେଳିବା, ଅର୍ଥ ଯେଉଁ ଭକ୍ତମାନେ ରହିଯାଇଥିଲେ ଦିନ ଚାପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ରାମକୃଷ୍ଣ ସର୍ବପ୍ରଥମେ ଆପଣମାନେ ଦେଖିଲେ ରାମକୃଷ୍ଣ ଚାପକୁ ବିଜେ କଲେ, ଯାହାକି ଆପଣ ଦେଖିବେ ଏପଟେ ଲାଲ ଚାପକୁ। ଅନ୍ୟପକ୍ଷରେ ଆପଣ ଧଳା ଚାପରେ ଯାହାକୁ ଆପଣ ନନ୍ଦା, ସେଥିରେ ମଦନ ମୋହନ ବିଜେ କରିବା ଆପଣ ଦର୍ଶନ କରୁଛନ୍ତି। ମଦନ ମୋହନଙ୍କ ପରେ ଭୂଦେବୀ ଛତ୍ରୀ ତରାସ, ଏପଟେ ତ୍ରାସ ଅଛି, ଛତ୍ରୀ ଆପଣ ଦେଖିବାକୁ ପାଉଛନ୍ତି, ଏ ଛତ୍ରୀ ତରାସରେ ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଏବଂ ଯେଉଁ ଯାତ୍ରାର ଯାହାକୁ କୁହାଯାଏ ମାନେ ମୁଖ୍ୟ ପ୍ରସଙ୍ଗ, ଯାହାକି ମହାପ୍ରଭୁ ଚଳଚଞ୍ଚଳ ହେବା, ବେଶ ହେଉଛନ୍ତି, ଭୋଗ ଖାଉଛନ୍ତି, ଏସବୁ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଯେତିକି ଆନନ୍ଦ ଅଛି, ମହାପ୍ରଭୁ ଯେତେବେଳେ ଚଳନଶୀଳ ଅବସ୍ଥାରେ ଥିବେ, ଯେତେବେଳେ ବିଜେ କରିବେ, ନୌକା ବିହାର କରିବେ, ତାହା ହେଉଛି ଯାତ୍ରାର ମୁଖ୍ୟ ଶୀର୍ଷାଂଶ, ଯାହାକୁ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି ମହାପ୍ରଭୁ। ସବୁଠାରୁ ଶ୍ରେଷ୍ଠ ମହାପ୍ରଭୁଙ୍କୁ କାନ୍ଧେଇକି ନେଇକି ଆସୁଛନ୍ତି, ଭକ୍ତମାନଙ୍କ କାନ୍ଧରେ, ଭକ୍ତମାନଙ୍କ ସାଙ୍ଗରେ, ଭକ୍ତମାନେ ଯିଏ ସାରା ଜଗତକୁ ମାନେ ଧରିଛନ୍ତି ତାଙ୍କୁ ମହାପ୍ରଭୁ, ସେ ମହାପ୍ରଭୁଙ୍କୁ ନେଇକି ଆସୁଛନ୍ତି, ମଦନ ମୋହନଙ୍କୁ ନେଇକି ଆସୁଛନ୍ତି ଚାପକୁ, ଧଳା ଛତ୍ରୀ ମହାପ୍ରଭୁ। କେତେ ସୌନ୍ଦର୍ଯ୍ୟମୟ ଠାକୁର ଆପଣ ଦେଖନ୍ତୁ, ଏକାଥରେ ଦୁଇ ଜଣ ସେବକ ମହାପ୍ରଭୁଙ୍କୁ ଧରିକି ନେଇକି ଆସୁଛନ୍ତି। ଆଉ ମହାପ୍ରଭୁଙ୍କୁ ଧରିବା, ଭକ୍ତ ଭଗବାନଙ୍କୁ ଧରିବା, ଭଗବାନ ଭକ୍ତକୁ ଧରିବା, ଇଏ ଉଭୟ ପରିପୂରକ ତତ୍ତ୍ୱରେ ଆପଣ ଦେଖିବେ, ଭଗବାନଙ୍କୁ ଉଠେଇବାର, ଧରିବାର, ତାଙ୍କ ସହିତ ମାନେ ଅଙ୍ଗ ଲାଗି ସେବା କରିବାର କେବଳ ଭକ୍ତ ହିଁ କରିଥାଏ। ତେଣୁ ଏଇ ଯେଉଁ ଦର୍ଶନ ମାଧ୍ୟମରେ ଏକ ମହାନ ଦର୍ଶନ, ରୋଚକପୂର୍ଣ୍ଣ ଦର୍ଶନ ଆପଣ ଦେଖୁଛନ୍ତି, ମା ମଦନ ମୋହନ ବିଜେ କରିବେ ଠିକ୍ ମଧ୍ୟସ୍ଥଳରେ, ଉଭୟ ପାର୍ଶ୍ୱରେ ରହିବେ ଭୂଦେବୀ ଏବଂ ଶ୍ରୀଦେବୀ, ଆପଣ ଉଭୟ ପାର୍ଶ୍ୱକୁ ଦେଖିଲେ ମଧ୍ୟସ୍ଥଳରେ ରହୁଛନ୍ତି କିଏ ଦେଖାଯାଉଛନ୍ତି, କଳା ଛତ୍ରୀ ଯେତେବେଳେ ଏହା ଶକ୍ତିର ପ୍ରତୀକ, ତନ୍ତ୍ରର ପ୍ରତୀକ, ଅନ୍ୟପକ୍ଷରେ ଯେତେବେଳେ ଧଳା ଛତ୍ରୀ ଆସୁଛି ମଦନ ମୋହନ ମଝିରେ ବିରାଜମାନ କରୁଛନ୍ତି। ତେଣୁ ଏ ଯାତ୍ରାର ଯେଉଁ ଦର୍ଶନ, ଇଏ ମାନେ ୟାକୁ ଯେଉଁମାନେ ଦର୍ଶନ କରନ୍ତି ସିଏ କ'ଣ ପାଆନ୍ତି ନ ପାଆନ୍ତି କିଛି କଥା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପାଆନ୍ତି ୟା ପର ପର୍ଯ୍ୟାୟରେ ଯାହା ଅନୁଭବରେ କାର୍ଯ୍ୟ କରିଥାଏ। ସେଇଥିପାଇଁ କୁହାଯାଏ ମୋ ମୂଳ ଧନ ମୋର ଭାବ, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ି। ମୁଁ ମୂଳରୁ ଦାଢ଼େ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ, କାହିଁକି ନୁହେଁ ନା, ମୁଁ ଏଇଥିପାଇଁ ମୋର ତୋତେ ପାଇବା। ଆପଣ ଦେଖୁଛନ୍ତି କେମିତି ମହାପ୍ରଭୁଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ଆଉ ଜଣେ ଆସିଲେ ଯେମିତି ମାନେ ଜଣଙ୍କ ଜାଗାରେ ତିନି ଜଣ, ଇଏ ହେଉଛି ଗୋଟେ ଗୋଷ୍ଠୀଗତ ସେବା, ଏଠି ଏକାକୀ ସେବା ଶ୍ରୀମନ୍ଦିରରେ, ଆପଣ ଏକାଏକ ନିଯୋଗ ଭିତରେ କେମିତି ଗଜପତି ରହିଲେ,
ବିତର୍ଚ ମହାପାତ୍ର ରହିଲେ ଏମାନେ ଏକାଏକ ନିଯୋଗରେ, କିନ୍ତୁ ଅନ୍ୟ ସମସ୍ତଙ୍କର ଏମାନେ ସମସ୍ତେ ଗୋଷ୍ଠୀଗତ ସେବା, ଏଥିରୁ ଜଣେ କିଏ ନ ରହିଲେ ମଧ୍ୟ ସେବା ହେଇପାରିବନି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ବିରାଜମାନ କରୁଛନ୍ତି। ପ୍ରଥମେ ଆପଣ ଦେଖିଲେ ଯାହାକି ପଞ୍ଚ ପାଣ୍ଡବଙ୍କରେ ଉପରେ ରାମ ଆଉ କୃଷ୍ଣ, ରାମକୃଷ୍ଣଙ୍କ କଥା, ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ ଅକ୍ରୁର ଆସିଛି ଧରି ନେବା ପାଇଁ ରାମକୃଷ୍ଣ, ଦାଣ୍ଡରେ ଗଲାବେଳକୁ ଯେଉଁ ଦର୍ଶନ। ଅନ୍ୟପକ୍ଷରେ ଧୀରେ ଧୀରେ ଯେଉଁ ବିଜେ କରି ଆସୁଛନ୍ତି ହାତରେ, ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣେ ଆସିକି ପହଞ୍ଚୁଛନ୍ତି ଚାପରେ, ନୌକା ପ୍ରସ୍ତୁତ ରହିଛି ଚାପରେ ଆଉ ହାତରେ ବିଜେ ହବା, ଆପଣ କେତେ ସୁନ୍ଦର ଦର୍ଶନ ଆପଣମାନେ ଇଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କରୁଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ। ଏପଟେ ମାନେ ଆପଣ ଦେଖୁଛନ୍ତି ଚନ୍ଦ୍ର ଉଦିଆ ଚଳୁଛି, ଯାହାକୁ ଏକାଦଶୀ ମହାଦୀପ ବେଳେ ଦେଖନ୍ତି ଚନ୍ଦ୍ର ଉଦିଆ, ଇଏ ହେଉଛି ସ୍ୱାଗତର କଥା, ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି ବାଣ ରୋଷଣୀରେ ସ୍ୱାଗତ। ଏବଂ ଆଗରେ ଗୋଟିଏ ଡଙ୍ଗା ଥାଏ, ସେ ଡଙ୍ଗା ମଧ୍ୟ ଆଗରେ ଯିବ, ଆପଣମାନେ ଦେଖିବେ ସେ ମଧ୍ୟ ବାଣ ରୋଷଣୀ ସହିତ ମହାପ୍ରଭୁ ରାମକୃଷ୍ଣ ଯିଏକି ବିଜେ ସେ ଦେଖୁଛନ୍ତି ପ୍ରତିମା ବିଜେ କରୁଛନ୍ତି, ଏବଂ ପଞ୍ଚ ପାଣ୍ଡବ ମହାପ୍ରଭୁଙ୍କର ବିଜେ କରୁଛନ୍ତି ଲାଲ, ଯାହାକି ନୌକା ବିହାର ପାଇଁ ଲାଲ ନୌକାକୁ ବା ଲାଲ ଚାପକୁ, ଏବଂ ଅନ୍ୟପକ୍ଷରେ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଧଳା ଚାପ, ଧଳା ଚାପ ଟିକେ ଛୋଟ, ଏବଂ ବଡ଼ ଚାପଟି ହେଉଛି ଯାହାକି ଭଦ୍ରା ବଡ଼ ଚାପ, ଯାଆନ୍ତି ସେଥିରେ ସାତ ଜଣ। ଆଶ୍ଚର୍ଯ୍ୟର କଥା, ଭକ୍ତକୁ ସଦାବେଳେ ଅଗ୍ରଅଧିକାର ଦେଇଛନ୍ତି ମହାପ୍ରଭୁ, ବଡ଼ ରଖିଛନ୍ତି, ଅଧିକ ରଖିଛନ୍ତି, ଉର୍ଦ୍ଧ୍ୱରେ ରଖିଛନ୍ତି, ଶ୍ରେଷ୍ଠ ସ୍ଥାନରେ ରଖିଛନ୍ତି, ଭକ୍ତ ପାଖରେ ସେ ସଦାବେଳେ ନ୍ୟୁନ ହୋଇଥାନ୍ତି। ତେଣୁ ଏମାନେ ସମସ୍ତେ ପାର୍ଶ୍ୱଦ, ମହାପ୍ରଭୁ ସବୁ ପାର୍ଶ୍ୱଦଙ୍କୁ ସାଙ୍ଗରେ ରଖିଛନ୍ତି। କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣ ଦେଖୁଛନ୍ତି, ଯେଉଁ ସଂଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏଭଳି ପ୍ରୟାସ ଅନ୍ୟ କୌଣସି ଚ୍ୟାନେଲ କେବେ କରିନାହିଁ କି କରିନଥିଲା ମଧ୍ୟ ଏପର୍ଯ୍ୟନ୍ତ, ଯାହା ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଅଧ୍ୟାତ୍ମ ଚ୍ୟାନେଲ, ଯିଏ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ଯେଉଁଥିରେ ଆପଣମାନେ ପ୍ରତ୍ୟେକ ନୀତିକାନ୍ତି ଜାନି ଯାତ୍ରା ପର୍ବପର୍ବାଣୀର ପ୍ରଥା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଉ ରାସ୍ତା ମଧ୍ୟ ସେତିକି ପରିଷ୍କାର ରହିଛି, ଦୁଇପଟେ ମାନେ ପୁଷ୍ପହାର ବିମଣ୍ଡିତ ରହିଛି ଆପଣ ଦେଖୁଛନ୍ତି, ଏବଂ ମହାପ୍ରଭୁ ବିଜେ କରୁଛନ୍ତି ଚାପ ଉପରକୁ, ଯେଉଁ ଚାପକୁ ବିଜେ କରିବା ଏବଂ ଚାପ ଖେଳିବା, ଏବଂ ଚାପ ଭିତରେ ମହାପ୍ରଭୁ ବର୍ତ୍ତମାନ ଏପଟେ ଆସି, କାରଣ ଅଧିକ ସମୟ ଟିକେ ଲାଗେ କାହାର ନା, ଦୁଇଟି ଚାପକୁ ସମାନ ଭାବରେ ସେପଟେ ନେଇକି ମହାପ୍ରଭୁଙ୍କୁ ବିଜେ କରେଇବେ, ଏପଟେ ନେଇକି ବିଜେ କରେଇବେ, କିନ୍ତୁ ଅଧିକ କଥା କ'ଣ, ସାତ ଜଣ ପ୍ରତିମୂର୍ତ୍ତି ଯେମିତିକା ଆମର ସାତ ଜଣ ଦେବମୂର୍ତ୍ତି ଦେଖାଯାଆନ୍ତି, କେଉଁ ଚାପରେ ନା ଆମର ବଡ଼ ଚାପ ବା ଲାଲ ଚାପ ଯା ଭଦ୍ରା ଚାପରେ, ତିନି ଜଣ ପ୍ରତିମୂର୍ତ୍ତି ମହାପ୍ରଭୁଙ୍କର ଭୂଦେବୀ ଶ୍ରୀଦେବୀ ମଦନ ମୋହନ ଯିଏ ଧଳା ଚାପରେ। ଅର୍ଥାତ୍ ଏଇ ଯାତ୍ରାକୁ ଯଦି ଆପଣମାନେ ଦେଖିବେ, ଇଏ ମଧ୍ୟ ହାତରେ ବିଜେ ହେବା, ଇଏ ଏକ ଯାତ୍ରା, ରଥ ସମୟରେ ମଧ୍ୟ ହାତରେ ବିଜେ ହେଇକି ଆସନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ, ହାତରେ ବିଜେ ହେଇକି ଆସନ୍ତି ମହାଜନ ସେବକଙ୍କ ହାତରେ ବିଜେ ହେବା, ଇଏ ସବୁଠାରୁ ବଡ଼ କଥା। ଏଇ ଯେଉଁ ଧାତବ ମୂର୍ତ୍ତି ମହାପ୍ରଭୁଙ୍କର, ଇଏ ସାମାନ୍ୟ ନୁହେଁ, ଆଉ ଓଜନ ମଧ୍ୟ କମ୍ ନୁହେଁ, କିନ୍ତୁ ମହାପ୍ରଭୁ ସେତେବେଳେ ଆପେ ଆପେ ହାଲୁକା ହେଇଯାଆନ୍ତି। ଏହାର ଅର୍ଥ ସାରା ଜଗତକୁ ଗୁହାଇବା ଲୋକ, ଯିଏ ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାତ ଯାହାଙ୍କୁ କୁହାଯାଏ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦଶ ଅଙ୍ଗୁଳିରେ ଧାରଣ କରିଛନ୍ତି, ସେଠି ସେ ମହାପ୍ରଭୁଙ୍କୁ ଭକ୍ତ ଉଠେଇବ ସାହସ କେତେ ନା, ଇଏ ହେଉଛି କ'ଣ ନା, ମହାପ୍ରଭୁ ନିଜେ ନିଜେ ଆପେ ଆପେ ହାଲୁକା ହେଇଯାଆନ୍ତି। ପଞ୍ଚ ପାଣ୍ଡବକୁ ସାଙ୍ଗରେ ନେଇକି ମହାପ୍ରଭୁଙ୍କର ଯାତ୍ରା, ପଞ୍ଚ ପାଣ୍ଡବ ପଞ୍ଚ ମହାଦେବ, ଯାହାଙ୍କୁ ଆପଣମାନେ ଦେଖିବେ ଯମେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର ଏବଂ ମହାପ୍ରଭୁ ନୀଳକଣ୍ଠେଶ୍ୱର, ତାଙ୍କୁ ମଧ୍ୟ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ବୋଲି କୁହାଯାଏ। ଏହାର ଅର୍ଥ ଇଏ ଦ୍ୱାପର ଯୁଗକୁ ସମ୍ପୂର୍ଣ୍ଣ ନିଦର୍ଶନ ଦିଅନ୍ତି, ଏହା ଦ୍ୱାପର ଯୁଗର ଇଏ ଯାତ୍ରାର କଥା, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ କୃଷ୍ଣ ତତ୍ତ୍ୱରେ ଅନେକ ଯାନିଯାତ୍ରା ଦେଖାଯାଏ, ଅଧିକ ଦେଖାଯାଏ, ଯଦିଓ ଶ୍ରୀରାମ, ଶ୍ରୀକୃଷ୍ଣ, ନୃସିଂହ, ବାମନ ଏ ତତ୍ତ୍ୱରେ ଆମକୁ ଯାତ୍ରା ବିଶେଷ ଭାବରେ ମିଳନ୍ତି, ତା ଭିତରୁ ସବୁଠାରୁ ଅଧିକ ଯାତ୍ରା ଆମକୁ ମିଳନ୍ତି କେଉଁଥିରେ, ଓଷା ପର୍ବ ଯାତ୍ରା ଏସବୁ ଅଧିକ ମିଳନ୍ତି କୃଷ୍ଣ ତତ୍ତ୍ୱରେ, ଶ୍ରୀକୃଷ୍ଣଙ୍କ ତତ୍ତ୍ୱରେ, କାରଣ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଖେଳା ତାହା ଏକ ସ୍ୱତନ୍ତ୍ରତା ସ୍ଥାନ ଅଧିକାର କରେ, ତେଣୁକରି ଇଏ ଶ୍ରୀକୃଷ୍ଣ ଭଗବାନଙ୍କୁ ଯେତେବେଳେ ବିରାଟ ରାଜା ନେଇକି ଆମର ଚନ୍ଦନ ଯାତ୍ରା କରେଇଲେ,
ଏବଂ ଜଳକେଳି କରେଇଲେ ସେତେବେଳେ ପଞ୍ଚପାଣ୍ଡବଙ୍କୁ ମାନେ ଭଗବାନ ଶ୍ରୀକୃଷ୍ଣ ପାଖରେ ଡାକିଛନ୍ତି ବଳରାମ, କୃଷ୍ଣ ବଳରାମ। ତେଣୁ କୃଷ୍ଣ ବଳରାମଙ୍କର କଥା ଆସିଲେ ଆପଣ ଦେଖିବେ, ଯାହାକୁ କୁହାଯାଏ ମହାପ୍ରଭୁ କୃଷ୍ଣ ବଳରାମ ଦାଣ୍ଡରେ ଗଲାବେଳ ଠାରୁ ଆରମ୍ଭ କରି ଯାତ୍ରା ଖେଳିବା ପର୍ଯ୍ୟନ୍ତ ଆରମ୍ଭ କରି ଆମର କଂସ ସଭାରେ ମଧ୍ୟ ତାଙ୍କ ଦୁଇ ଜଣଙ୍କ କଥାକୁ ଆରମ୍ଭ କରି ତା ଏକ ସ୍ୱତନ୍ତ୍ର ଦର୍ଶନ ଦେଇଥାଏ, ଯାହାକୁ ଭଗବାନ କୃଷ୍ଣ ବଳରାମଙ୍କର ଲୀଳା। ତେଣୁ ଏଠି ଖସି ପଡ଼ୁଛି କି ଆକାଶୁ କିହ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ଗହନ କାନନ ବନରେ ଘୋର ଭରସା କାଳ। ଏ ଯେଉଁ ଦର୍ଶନ ଆପଣମାନେ ଦେଖିବେ, ଇଏ କଥାକୁ ଦିଅ ବଡ଼ ସୁନ୍ଦର ଭାବରେ ଭକ୍ତ କବି ପ୍ରକାଶ କଲେ ଭକ୍ତଚରଣ ଦାସଙ୍କ ଲେଖାରେ। ତେବେ ମାନେ ଗହନ କାନନ ବନ ବହୁ ଗୁଢ଼ ତତ୍ତ୍ୱ ଆ ଭିତରେ ରହିଛି କଥାକୁ ଦେଖିଲେ, କିନ୍ତୁ ଇଏ ସବୁକୁ ଯଦି ଆମେ ଦୂରେଇ ଦେବା, ଏକମାତ୍ର ଶ୍ରେଷ୍ଠ କଥା ରହିଛି, ମହାପ୍ରଭୁ ବର୍ଷା କାଳରେ ପ୍ରାବୃଟ ରାସ କରନ୍ତି ଏବଂ ମହାପ୍ରଭୁ ଗ୍ରୀଷ୍ମ କାଳରେ ଚନ୍ଦନ ଯାତ୍ରା ଜଳକେଳି କରନ୍ତି। ବର୍ଷା କାଳରେ ସିଏ ମଧ୍ୟ ଏକ ପ୍ରକାର ଜଳକେଳି, କାହିଁକି ନା ବର୍ଷା ହେଉଥିବ, ଏପଟେ ଆରମ୍ଭ ହୋଇଗଲା, ଆପଣ ଦେଖୁଛନ୍ତି ଧୂପ, ଧୂପର ଆରମ୍ଭ ଇଏ ସୁବାସିତ ମହକିତ ଯେଉଁ ସାମ୍ନାରେ। ତେଣୁ ଏଇ ଯେଉଁ ଦର୍ଶନକୁ ଆପଣ ଦେଖୁଛନ୍ତି ଏଠି, ଏଠି ଦୁଇଟି ଯାକ ମାନେ ନାବରେ ଚାପରେ ଡଙ୍ଗାରେ ମହାପ୍ରଭୁ, ଇଏ ହେଉଛି ମହାପ୍ରଭୁଙ୍କର ଚଳନଶୀଳ ଯାନ ନୌକା ବିହାର, ଯେଉଁ ନୌକା ବିହାରକୁ ନେଇ ଭାରତ ବର୍ଷରେ ନୌସେନା ବା ସାରା ବିଶ୍ୱରେ ନୌସେନା ବାହିନୀ ଯାହାକୁ ପ୍ରଚାର କରାଯାଏ, ମହାପ୍ରଭୁଙ୍କର ନୌକା ବିହାରକୁ ନେଇ ଯାହାକୁ ଆପଣ ଦେଖିବେ ଜଳବାହିନୀ ସ୍ଥଳବାହିନୀ ଆକାଶବାହିନୀ। ତେବେ ଏ ଜଳବାହିନୀର କଥା ସେ କହୁଥିଲେ ନା ମହାପ୍ରଭୁଙ୍କ ନୌକା ବିହାରକୁ ନେଇ, ମହାପ୍ରଭୁ ନୌକା ବିହାର କରନ୍ତି ଯାହାକୁ ଜଳ କଥା। ତେଣୁ ଜଳେ ସ୍ଥଳେ ଚାନ୍ଦରିକେ ମୁକ୍ତି ସ୍ତ୍ରୀ ପୁରୁଷ ତମେ, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏଠି ମାନେ ଚନ୍ଦ୍ର ଉଦିଆ ଜଳୁଛନ୍ତି, ସେ ଚନ୍ଦ୍ର ଉଦିଆର ଧୂଆଁ ମଧ୍ୟ ଆମକୁ ଯେଉଁ ଧୂମ ଆମେ ଦେଖିବାକୁ ପାଉଛେ ପ୍ରସ୍ତୁତ ହେଇଗଲା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଆଗ ଭକ୍ତ ପଛରେ ଭଗବାନ, ଏ ଚନ୍ଦନ ଯାତ୍ରା ଦର୍ଶନରେ ଆପଣମାନେ ଦେଖୁଛନ୍ତି ଭକ୍ତ ପଛରେ ଭଗବାନ, ପଞ୍ଚ ପାଣ୍ଡବ ରାମକୃଷ୍ଣ ଆଗରେ, କାରଣ ଏଠି ଜଗନ୍ନାଥଙ୍କ ପାଖରେ ସମସ୍ତେ ପାର୍ଶ୍ୱଦ, ଏକମାତ୍ର ଜଗନ୍ନାଥ ହେଉଛନ୍ତି ଇଷ୍ଟ, ତେଣୁ ଜଗନ୍ନାଥଙ୍କ ଇଷ୍ଟତ୍ୱ ପ୍ରତିପାଦନରେ ଜଗନ୍ନାଥଙ୍କର ଆଜ୍ଞାଙ୍କୁ ସମସ୍ତେ ଅପେକ୍ଷା କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଗ୍ରହଣ କରନ୍ତି। ତେଣୁ କରି ପ୍ରଥମେ ଆଗ ଯାଉଛନ୍ତି କିଏ ସେନା ଭକ୍ତ, ଯେମିତି ପ୍ରଥମେ ସୁଦର୍ଶନ ପହଣ୍ଡି ଆସନ୍ତି ସେହିଭଳି ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବଙ୍କର ନାବ ଆଗ ଚାଲିଲା ପରେ, ଆଗ ନାବ କେଳି ହେଲା ପରେ, ଆଗ ଆଗକୁ ଗଲା ପରେ ତା ପଛରେ ଯାଏ କାହାର ନା ମଦନ ମୋହନଙ୍କର ବା ଭୂଦେବୀ ଶ୍ରୀଦେବୀଙ୍କର। ଅର୍ଥାତ୍ ଏଠି ବଡ଼ ନାବ ଆଗ ଯାଉଛି ପଛରେ ଛୋଟ, ଏହି କଥାକୁ ଯଦି ଆପଣମାନେ ବଢ଼ିଆ କଥା ଦେଖିବେ, ମା ଜାନକୀଙ୍କ ପାଖକୁ ଦିନେ ହନୁମାନ ମଧ୍ୟ ଯାଇଥିଲେ, ସବୁଯାକ ଆଗରେ ଯାଉଛନ୍ତି ଅନ୍ୟମାନେ ସମସ୍ତେ ହନୁମାନ ପଛରେ, ତାଙ୍କୁ ପଚାରିଲେ ହନୁମାନ ତମେ କାହିଁ ପଛରେ, ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ପୁଣି ନନ୍ଦା ନାବ ଯିଏକି ନନ୍ଦା ଚାପ ଆଗକୁ ଆଗକୁ ଧୀରେ ଧୀରେ କାତ ସହିତ ଆଗକୁ ଆଗକୁ ଚାଲିଛନ୍ତି। ଏଇ ଯେତେବେଳେ କାତ ମାରୁଛନ୍ତି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଏହା ଏକ ସ୍ୱତନ୍ତ୍ର ଭାବରେ ନିଜର ସମସ୍ତ ବଳକୁ ଖଟେଇବାକୁ ସେଠି ମାନେ ବାଧ୍ୟ ହେଉଛନ୍ତି, କାରଣ ଜଳରେ କେତେ ଗଭୀର ଜଳରେ ଆପଣ ଦେଖୁଛନ୍ତି ମାନେ କାତଟି ଭିତରକୁ ଭିତରକୁ ଡୁବି ଯାଉଛି ଏବଂ ପୁଣି ଗୋଟିଏ ଜାଗାରେ ଉଠେଇ ଆଉ ଗୋଟିଏ ଜାଗାରେ। ଅର୍ଥାତ୍ ଏ ଯେଉଁ ନାବିକ ନାବ ମହାପ୍ରଭୁ କୁହନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଜଳ ଭିତରେ ଜଳ ମୁଁ, ଜଳରେ ନୌକା ମୁଁ, ନୌକାରେ ନାବିକ ମୁଁ, ଅର୍ଥାତ୍ ଏ ସବୁ ଭିତରେ ସେ ନିଜେ। ତେଣୁ ଆପଣ ଦେଖୁଛନ୍ତି ବାଉଁଶ ଛଅ ଛଅ ଜଣଙ୍କ କଥା, ଏଠି ତିନି ସେପଟେ ଏକ ଚାରି, ଅର୍ଥ ଗୋଟିଏ ନାବରେ ଗୋଟିଏ ମାନେ ଆପଣ ଚାପରେ ଛଅ ଜଣ ନାବିକ ପାଉଛନ୍ତି, ଅର୍ଥାତ୍ ତାଙ୍କୁ ଦେଖିଦେଲେ ଷଡ଼ ବିକାର ଠାରୁ ଆପଣ ଉର୍ଦ୍ଧ୍ୱରେ ରହିବେ, ଷଡ଼ ରିପୁ ଠାରୁ ଦୂରରେ ମୋତେ ରହିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ଯେ ଷଡ଼ ରିପୁ ଠାରୁ ମୋତେ ରହିବାକୁ ଆପଣ ମାନେ ଇଏ ଯାହାକି କୃପା ପ୍ରଦାନ କରନ୍ତୁ, କାହିଁକି ନା ଷଡ଼ ରିପୁ ଯେତେବେଳେ ଜୀବକୁ ଘାରି ପକାଏ ସେତେବେଳେ ସିଏ ଆଉ ଅନ୍ୟ କୌଣସି କିଛି କାମ କରିପାରେନି, ତାରି ଷଡ଼ ରିପୁଙ୍କ ଶିକାର ହେଇଯାଏ। ତେଣୁକରି ମହାପ୍ରଭୁଙ୍କୁ ଏଠି ଛଅଟି କଥା ଦେଖୁଛନ୍ତି ଆପଣମାନେ, ଯଦିଓ କହିବର ତ ସେଦିନ ମହାପ୍ରଭୁଙ୍କୁ ଡଙ୍ଗାରେ ନେଇ ବସି କୁହାଯାଏ ଯେଉଁଦିନ ଚଉଦ ଘେରା ବୁଲେଇଥିଲା ସେ ଚଉଦ ଘେରାକୁ ନେଇ କୁହାଯାଏ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ମଧ୍ୟ ହୋଇଥିଲା, ତା ମଧ୍ୟ ତ୍ରେତୟା ଯୁଗରେ ଏ ଦର୍ଶନ ମଧ୍ୟ ଆସିଥାଏ। କିନ୍ତୁ ଡଙ୍ଗାରେ ପାରି କରିବା ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ପାରି ହେବା ଏବଂ ଏଠାରେ ରାମକୃଷ୍ଣ ଇଏ ଡଙ୍ଗାରେ ପାରି ହେବା ବା କେଳି କରିବା, ଏଠି ପାରି ହେବା ନାହିଁ, ଏଠି କେଳି କରିବା, ଯେଉଁଠୁ ଯାଇଛନ୍ତି ପୁଣି ସେହି ସ୍ଥାନକୁ ପ୍ରତ୍ୟାଗମନ କରିବା,
ତା ଯାହାକୁ ନେଇ ଆମର ସନ୍ତରଣ ପଦ୍ଧତି ଆରମ୍ଭ ହେବା ବା ପହଁରିବା ପଦ୍ଧତି ମଧ୍ୟ ଆରମ୍ଭ ହେବା, ଇଏ ଗୋଟିଏ କଥା ଆସେ। ତେଣୁକରି ଆପଣ ଦେଖୁଛନ୍ତି ଏ ବାଉଁଶ ବଢ଼ିଆ କାତ, ଆମର ପିଲାବେଳେ ମାନେ ମନେ ପଡ଼ିଯାଉଛି, ଯେତେବେଳେ କହୁଥିଲେ କାତ ଧରି ଧୀରେ ନାଉରୀ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ଏପଟେ ଦେଖୁଛନ୍ତି ନୀଳଚକ୍ର, ମହାପ୍ରଭୁ ଚାପ ଖେଳୁଛନ୍ତି, ରାତ୍ରିକାଳୀନ ଦୃଶ୍ୟ ନୀଳଚକ୍ର ଏବଂ ପତିତ ପାବନ ବାନା ଅଁଳା ବେଡ଼ା, ଏ ଯେଉଁ ସୌନ୍ଦର୍ଯ୍ୟ ଆପଣ ସନ୍ଧ୍ୟା ସମୟରେ ଦର୍ଶନ କରୁଛନ୍ତି, ରାତ୍ରି ଚାପ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ରାତ୍ରି ଚାପରେ ଇଏ ନୀଳଚକ୍ର ଦର୍ଶନରେ ନୀଳାଦ୍ରି ପ୍ରାପ୍ତି ଆମେମାନେ ପାଉଛେ, ସମସ୍ତେ ପାଉଛେ। ଆପଣମାନେ କିଏ କ'ଣ ପାଉଛନ୍ତି ପାଆନ୍ତୁ ନ ପାଆନ୍ତୁ ନିଶ୍ଚିତ ତ ପାଇବେ, କିନ୍ତୁ ଏ ଅଧମତାକୁ ଦର୍ଶନ କରି ନିଶ୍ଚିତ ଭାବରେ ସେ କହିବ ମୁଁ ନୀଳାଦ୍ରି ପ୍ରାପ୍ତି ହେବି, ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ ଭରସା ଅଛି। କାରଣ ଯିଏ ସଦାବେଳେ ଆରେ ଜଳ ପାଖରେ ଯଦି ବାସ କରିବ ଥଣ୍ଡା ତ ଲାଗିବ ନା, ତେଣୁ ଏଠି ଯେଉଁ ଶୀତଳର ପ୍ରତୀକ ମହାପ୍ରଭୁ, ଏ ବାଉଁଶ ଶ୍ୱେତ ରାଜାଙ୍କ ଯଜ୍ଞରୁ ହଠାତ୍ ଦେଖିଲେ ଶ୍ୱେତ ରାଜା ଯଜ୍ଞ କଲେ ସତ୍ୟ ଯୁଗରେ, ଶ୍ୱେତ ରାଜା ଯାହାଙ୍କର ଦର୍ଶନ ଶ୍ୱେତ ଗଙ୍ଗା, ଶ୍ୱେତ ଗଙ୍ଗା ଯେଉଁ ଦର୍ଶନ ଶ୍ୱେତ ରାଜା ଯେତେବେଳେ ଯଜ୍ଞ କଲେ ହଠାତ୍ ସେ ଯଜ୍ଞରୁ ଗୋଟେ ବାଉଁଶ ଉତ୍ପନ୍ନ ହେଲା, ଏ କଥା ଯେତେବେଳେ ଆମମାନେ ଦେଖିଲେ ଯିଏ ପୁସ୍ତକ ଦେଖିଲେ ଗୁରୁ ଜ୍ଞାନ ମିଳିଲା, ସେତେବେଳେ ପ୍ରଶ୍ନ ହେଲା ଗୁରୁଜୀ ଆପଣ ଇଏ କ'ଣ, ଏ ଦେଖନ୍ତୁ ବାଉଁଶ ଏବେ ମଧ୍ୟ କଞ୍ଚା ଶୁଖିଲା ଉଭୟ ପ୍ରକାର ବାଉଁଶ ଅଛି, ବାଉଁଶ କାହିଁକି ଉତ୍ପନ୍ନ ହେଲା, ଆଉ କିଛି ମିଳିଲାନି ଏତେ ଏତେ ବଡ଼ ଯଜ୍ଞରେ ଗୋଟେ ବାଉଁଶ ନା। ମହାପ୍ରଭୁ ଯାହା ସୃଷ୍ଟି କରନ୍ତି ତାହା ନିଜ ପାଇଁ ନୁହେଁ, ତାହା ଜଗନ୍ମଙ୍ଗଳ ପାଇଁ। କାରଣ ଅନେକ ସ୍ଥାନରେ ଏବେ ମଧ୍ୟ ଦେଖିବେ ଭାରତବର୍ଷରେ ବାଉଁଶ ଦ୍ୱାରା ସେ ଘର କରିକି ରହିଯାଇଥିବେ, ଆଉ ଏଇ ବାଉଁଶରୁ କାଗଜର ମାନେ ସର୍ବପ୍ରଥମେ ତତ୍କାଳୀନ ସମୟରେ ଦଶପଲ୍ଲାର ଘୋର ଜଙ୍ଗଲରୁ ବାଉଁଶ ଆସିକି ଚୌଦ୍ୱାରରେ ଲାଗୁଥିଲା ଭେଳା ସାହାଯ୍ୟରେ, ଜଳର ତତ୍ତ୍ୱ ସେଠି ଦଶପଲ୍ଲାର ଘୋର ଜଙ୍ଗଲ ବାଉଁଶ, ଆଉ ବାଉଁଶର କାଗଜ ସବୁଠୁ ଅଧିକ ମୂଲ୍ୟବାନ। ତାପରେ ଧୀରେ ଧୀରେ ବାଉଁଶର ଅଭାବ ଘଟିବା ଏବଂ କମ୍ ଆସିବା, ନରମ କାଠ, ସବାଇ ଘାସ, ଆଖୁ ଛେଦା, ଏସବୁରୁ କାଗଜର ପ୍ରସ୍ତୁତି ହେଲା, ଯାହାଦ୍ୱାରା ଆମ ଜୀବନ ନାଟିକା କେବଳ କାଗଜରେ, ଆମ ଜୀବନ ନାଟିକା କେବଳ କାଗଜରେ ହିଁ ଅଛି, ଆଉ କେଉଁଥିରେ ଅଛି କି? ଯଦି ଆମ ପାଖେ କାଗଜ ନାହିଁ ଆମର ପରିଚୟ ନାହିଁ, ଆମ ପରିଚୟ ଆମ କାଗଜ। କିନ୍ତୁ ମହାପ୍ରଭୁ ଦେଖିଲେ ଆଗକୁ ଏ ଘଟଣା ଘଟିବ, ତେଣୁ ଶ୍ୱେତ ରାଜାଙ୍କ ଯଜ୍ଞରେ ସେ ବାଉଁଶର ଉତ୍ପତ୍ତି କଲେ, ଯେଉଁ ବାଉଁଶର ଉତ୍ପତ୍ତି ଦ୍ୱାରା ଆପଣ ଦେଖିବେ ବାଉଁଶ ଗଛ ସୃଷ୍ଟି ହେଲା, ଏବଂ ସେ ବାଉଁଶ ଆପଣ ଏବେ ବି ଦେଖୁଛନ୍ତି ତାକୁ ନାଉରୀମାନେ ନାବିକମାନେ ଧରିକି ଡଙ୍ଗାକୁ ଚଲାଉଛନ୍ତି, ଇଏ ମାନେ ନଦୀ ଆସିବ, ଭକ୍ତମାନେ ଲୋକମାନେ ପାରି ହେବେ, ଏପଟୁ ସେପଟକୁ ଯିବେ, ବାଉଁଶରେ ଭେଳା ବାନ୍ଧିବେ, କିଛି ନହେଲେ ଆଠ ଦଶ ଖଣ୍ଡ ବାଉଁଶ ଏକାଠି ବାନ୍ଧିଦେଲେ ବାଉଁଶ ଭାସିବ, ଶୁଖିଲା ବାଉଁଶ ନଦୀରେ ଭାସିବ, ସେ ବାଉଁଶକୁ ବାନ୍ଧିକି ଭେଳା କରିକି ମଧ୍ୟ ପାରି ହେବେ, ତେଣୁ ବାଉଁଶର ଉପକାରିତା। ଆଉ ବାଉଁଶ ଗୋଟେ ସରଳ, ଆଉ ବାଉଁଶ ଠାରୁ ବଂଶବୃଦ୍ଧି ଶିଖନ୍ତି, ତେଣୁ ବାଉଁଶ ଗଛକୁ କିଏ ଜଳାନ୍ତିନି, ବାଉଁଶ ମାନେ ସେଇଥିପାଇଁ ଗୋଟେ ବଢ଼ିଆ କଥା ଅଛି, ଅନେକ ଗୁଡ଼ିଏ କଥା ଆସେ, ବାଉଁଶ ଅନ୍ତିମ ସମୟରେ ମଧ୍ୟ କେବଳ ସାହାଯ୍ୟ କରିଥାଏ। ଆପଣ ଯଦି ଦେଖିବେ ଛଅ ଖଣ୍ଡ କାଠେ ହେବ ସବାରି, ସେହି ସବାରିରେ ଯିବି ସେପାରି, ଛଅ ଖଣ୍ଡ ସେ ସମୟରେ ବାଉଁଶର ହିଁ ଆବଶ୍ୟକତା ପଡ଼ିଥାଏ, ତେଣୁ ବାଉଁଶ ମାଟିକୁ ଜାବୁଡ଼ିକି ଧରିଥାଏ, ବଂଶବୃଦ୍ଧିର ପ୍ରତୀକ। ଆପଣ ଦେଖୁଛନ୍ତି କାତ, ଏତେ ସୁନ୍ଦର ମହାପ୍ରଭୁଙ୍କ ପାଖରେ ଯଦି ବର୍ତ୍ତମାନ କାତଟି ନ ରହିବ ଏ ଡଙ୍ଗା ଚାଲିବନି ବା ଚାପ ଚାଲିବନି ବା ମହାପ୍ରଭୁଙ୍କର ନାବକେଳି ହେଇପାରିବନି। କାରଣ କ'ଣ ନା, ଏଠି ସବୁ ଜିନିଷ ବିରାଟ ବଡ଼, ଯେମିତି ଗୋଟେ ସାଧାରଣ ସାଇକେଲର ଭଟୁ ପିନ୍ଟିଏ ତାର ମୂଲ୍ୟ କେତେ କିନ୍ତୁ ତାହା ଆବଶ୍ୟକ, ତେଣୁ ଆଗରେ ଗୋଟେ ଛୋଟିଆ ଡଙ୍ଗା ଯାଉଛି ସେଥିରେ ଯେମିତିକା ବଜନ୍ତ୍ରୀ ବାଜା, ଆପଣ ଦେଖୁଛନ୍ତି ଆଗରେ ମାନେ ଆଗରେ ସେ ରାସ୍ତା ପରିଷ୍କାର, ସେଥିରେ ଦୁଇ ଜଣ ବା ଜଣେ ଯେଉଁ ଦୁଇ ଜଣ ନାବିକ ଆପଣ ଦେଖୁଛନ୍ତି, ଯେତେବେଳେ ଅଗଭୀର ରୁହେ ଜଳ ସେତେବେଳେ କ'ଣ ହୁଏ ନା ଆହୁଲା ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ନେଇକି ଯିବାକୁ ପଡ଼ିଥାଏ। ଚାହୁଁ ଚାହୁଁ ଯାଇ ଗଭୀର ଗଣ୍ଡେ ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳି ଯାଇତା ନା, କାତ ରଖି ନାବେ ନାଉରୀ ନେଲା ଆହୁଲା କରେ, ମା କାଳି ଯାଇ ସୁମରି ମଙ୍ଗ ସଳଖି ଧରେ। ମଙ୍ଗ ସଳଖିବା ନାବିକଙ୍କ ଠାରୁ ଆରମ୍ଭ, ନାବିକମାନେ ମଙ୍ଗ ସଳଖିବାର ମହାପ୍ରଭୁ ସେ କାଇଦା ଦେଇଛନ୍ତି, ସେ ଶିକ୍ଷା, ଏହାକୁ କୌଣସି ଜାଗାରେ ମାନେ ଏମିତି ଗୋଟିଏ ବଢ଼ିଆ କଥା ଆସିଛି ୟା ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ନାହିଁ, କେଉଁଠି ଯାଇ ଗୋଟେ ଡଙ୍ଗା ଚଲେଇବା ପାଇଁ ଗୋଟେ ବିଦ୍ୟାଳୟ ନାହିଁ, କିନ୍ତୁ ଏହା ସ୍ୱତଃପ୍ରବୃତ ଭାବରେ ଧୀରେ ଧୀରେ ସେ ଅଭ୍ୟାସ କରିକି ଶିଖିବା ଦ୍ୱାରା ବର୍ତ୍ତମାନ ଦେଖିବେ ତାଦ୍ୱାରା ମଧ୍ୟ ଅନେକ ମାନେ ଯିବା ଆସିବା, ଜଳ କେଳି କରିବା ବା ଜଳକୁ ଏପଟୁ ସେପଟୁ ପାରି ହେବା, ଏକୁଳରୁ ସେକୁଳକୁ ପାରି ହେବା, ଏ ଦର୍ଶନ ମଧ୍ୟ ଆମେମାନେ ଦେଖିବାକୁ ପାଉଛେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାରେ ଜଳ ଯାହା ରସର ପ୍ରତୀକ, ରସ ବୈଷୟ ତତ୍ତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ରସମୟ ଯାତ୍ରା, ରାସବିହାରୀଙ୍କର ଇଏ ରସମୟ ଯାତ୍ରା, ସେଇଥିପାଇଁ ମହାପ୍ରଭୁ କୁହାଯାଏ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ,
ये रस रास बिहारी ये रस प्रदान करुछंती से रस को आम कि भाव में श्वास प्रश्वास ग्रहण करवा आस्वादन करवा से कथा केवल आमरी उपरे विचार न्यस्त करे आपण देखुं हंस ये हंस खाए कौन ना मुक्ता ब्रह्मा को वाहन हंस कौ देवता पूजा कले सहज पड़ ब्रह्मा बहुत कष्ट जगन्नाथ छपन भोग षाठी पड़ी से सब शंकर भगवान तक तेणुक शंकर भगवान को पाखे रखिंट महाप्रभु अति सरल पूजा अति सहज पूजा शंकर भगवान को पूजा अधिक मान खर्च ना आशुतोष क्षण के खुशी अति शीघ्र देखुं आपण मैंने लाल मानने चापरे महाप्रभु जल कि कर अगभीर जल बारी विहार ये गोटे बढ़िया कथा ये आपण मैंने देखिए महाप्रभु बारी विहार करमती चंदन लगे समय चिंता चिंतामणि की चंदन लगे समय चिंतामणि की जो मैंने चिंता करती से मानकर चिंता अति दूर कर चिंतामणि ठीक सेमती का ये दृश्य जो मैंने जल कि महाप्रभु जल कि लीला को देखु था से मानकर चिंता महाप्रभु अचिरे दूर करुख शोक रोग भोग रु उद्धार कर महाप्रभु कारण ये हूँ महाप्रभु दर्शन हंस को दर्शन कले आम कौन पाया आगे दुईट हंस कारण हंस सबुठ जल बेगामी ये गोटे बढ़िया कथा से कौन गोटे मन पड़गला महाप्रभु नाबकली कथार महाप्रभु नाबकली कथार देखिए जीभ नथिबा राजा मुंड नथिबा मंत्री की पचारुचंती अरे ये कौन आश्चर्य जीभ नथिबा राजा मुंड नथिबा मंत्री की पचारुचंती देशर हालचाल कौन बर्तमान मुंड नथिबा मंत्री जीभ नथिबा राजा को कहउचंती जे गोड़ नथिबा चोर चीर नथिबा गाई पछरे गोड़ेइची अरे ये कौन गोटे आश्चर्य कथा मिलला मैंने देखु ये केते सुंदर मानने ये सब जल तत्वर कथा कहार अर्थ ये सबूक जल तत्वर कथा कौन जल तत्वर कथा महाप्रभु एपटे देखिक आसिले रथजात्रा सेपटे केमी कौजा गला आसिले एपटे जल कि कले पुणी प्रत्यावर्तन करेंगे महाप्रभु पुणी तदारक कौ पर्यंत कार्य गला देखिए हंस ये बड़ आनंद हंस निज को निजे धन्य मन कर कारण एटी विश्वकर्मा वाहन हंस एवं अन्य पक्ष ब्रह्मा वाहन हंस तेणु हंस जे कि सदा बेले जहाँ को भागवत को परमहंस सहितायम बोली कह जाए तेरे आपण मानक मन में प्रश्न आसुथ्वेटी गोटे कथा जे कहले जे जीभ नथिबा राजा पचारुछंती कहा को ना मुंड नथिबा मंत्री की आश्चर्य करूँ कौ जीवर जीभ ना जल रे लीला खेला कै कुंभीर जीभ न थाए कुंभीर पचारुची मुंड नथिबा मंत्री जे कि कंकड़ा तार मुंड कौन देखिए से दरा गंटीटा जाक मुंड आउ केवल दशरथ दसटा गोड़ से पचारुचंती आम देशर हालचाल कौन देशर हालचाल भितर से यह कहते गोड़ नथिबा चोर कौन करी ना चीर नथिबा गाई पछरे गोड़े अरे कौ गाई चीर ना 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 एठार कथा हला गोड़ नथिबा चोर किए से ना साप सापर गोड़ ना आउ जेड़े बड़ बेंग होना कहीं तार चीर ना तेणु से ता पछरे गोड़ेई ये बर्तमान जल कि महाप्रभु ये सब दृश्य देखुं ये जो भारतर आमर भारत बर्षर वर्षानांग भारत श्रेष्ठ देशानांग उत्कल श्रुत उत्कल से सम देश देश नास्ती मही तले तेणु ये उत्कल भूमि उत्कृष्ट कलार भूमि एठार नौका को किभरी भाव में सजा जाइए जहाँ को विराट विराट आपण जिते मानने सुशोभित अट्टालिका कले फिका पड़ आगे कहीं या महाप्रभुं स्वतप्रभु महाप्रभु जो लीला करती आपे आपे सुंदर ताकू कई सुंदर कहती करती से आपे आपे सुंदर होता है जमीती गोटे आप देखिए बगी हाँ ठीक अच्छे पुष्प बाटिका टी पुष्प उद्यान सुंदर किंतु बण को कहीं कहे नहीं सुंदर आपे आपे स्वत प्रवृत्त भाव में सुंदर तेणुक सौंदर्यमय दर्शन धला धला चापरे रात्रि समय आलोकमा देखते चारिआड़ कला जल ये रात्रि जल कला देखा कारण रसर प्रतीक जल समुद्र जल दूर नील देखा जाए पाख आंजुला पा धरले पूर्ण बल तेणु एटी महाप्रभु को आपड़ देखुं धवल आलोक धवल चाप के सुंदर देखा जातरे चलप्रचल करने को बड़ प्रस्तुति करंदा और भद्रा जहाँकि पूर्ण भद्रतार प्रतीक जहाँ को देखिले पूर्ण भद्र भद्रा थारू भद्रता शिख कौन भद्रता शिख
ନାଟି ରାମକୃଷ୍ଣ ତାଙ୍କ ଇଷ୍ଟ ଏବଂ ତାଙ୍କର ଯିଏ ମାନେ ଇଷ୍ଟ ଯିଏ ସେ ତାଙ୍କ ପାର୍ଶ୍ୱଦଙ୍କୁ ସାଙ୍ଗରେ ଧରିକି ଆଣିକି ଆସିଛନ୍ତି ପଞ୍ଚ ପାଣ୍ଡବ ଆଉ ନନ୍ଦା ଆନନ୍ଦ ଯିଏ ଆନନ୍ଦ ବର୍ଦ୍ଧନ କରିଥାନ୍ତି ଯିଏ ଆନନ୍ଦ ପ୍ରଦାନ କରିଥାନ୍ତି ନନ୍ଦଂ ଦଦାତି ଇତି ଆନନ୍ଦ ଦଦାତି ଇତି ନନ୍ଦ ତେଣୁକରି ଏଠି ଗୋଟିକର ନାମ ନନ୍ଦା ଆଉ ଗୋଟିକର ନାମ ଭଦ୍ରା ଆଉ ଦୁଇ ଦୁଇଟି ହଂସ ଏଠି ପକ୍ଷମୁକ୍ତ ମାନେ ପକ୍ଷଯୁକ୍ତ ହଂସ ପକ୍ଷମୁକ୍ତ କରି ତାହାକୁ ଆଗକୁ ଆଗକୁ ଚଲେଇଥାନ୍ତି ଯେତେବେଳେ ମହାପ୍ରଭୁ ରଥରେ ଯାଆନ୍ତି ସେତେବେଳେ କ'ଣ ଆବଶ୍ୟକ ହୋଇଥାଏ ଘୋଡ଼ା କାରଣ ତାହା ଜଳର କଥା ଘୋଡ଼ା ଯୋଚା ଯାଇଥାଏ ଲାଲ ଘୋଡ଼ା ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ କଳା ଘୋଡ଼ା ଧଳା ଘୋଡ଼ା ଇଏ ସ୍ୱୟଂ କିନ୍ତୁ ଯେତେବେଳେ ସ୍ଥଳରେ ଯାଇଥାନ୍ତି ସେ ଘୋଡ଼ା ଆବଶ୍ୟକ ହୁଏ କିନ୍ତୁ ଯେତେବେଳେ ଜଳରେ ଯାଉଛନ୍ତି ତେଣୁ ଜଳରେ କିଏ ସେ ନେବ ତେଣୁ ହଂସ ଆଉ ହଂସ ଗୋଟିଏ ମାନେ ଅତି ଯାହାକୁ କୁହାଯାଏ ମାନେ ଉପକାରୀ ଯେମିତି ହଂସ ଆଉ କାଉ ମାନେ କାକେ କରନ୍ତି ଦୋଷ ସର୍ବହଂସ ନିବାରିତା ହଂସ ଅନ୍ୟର ଦୁଃଖକୁ କେବେ ସହିପାରେ ନାହିଁ ରାଜା ବସିଥିଲେ ବୃକ୍ଷ ମୂଳେ ହଠାତ୍ ଦେଖିଲେ ଯେ ସେଠି ଖରା ପଡ଼ୁଛି କାକ ଆଉ ହଂସ ଦୁଇ ଜଣ ଯାକ ଆସି ପହଞ୍ଚିଛନ୍ତି ହଂସ କ'ଣ କଲା ଦେଖିଲା ଯେ ମାନେ ରଜାଙ୍କ ଉପରେ ଖରା ପଡ଼ୁଛି ନିଜେ ପକ୍ଷ ଖୋଲି ଦେଇକି ରହିଲା ଛାଇ ପ୍ରଦାନ କରିବ ବୋଲି କିନ୍ତୁ କାକ କ'ଣ କଲା ସହିପାରିଲାନି କାରଣ ଆଜିକାଲି ମଣିଷ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହଁ ଅନ୍ୟର ସାମାନ୍ୟଙ୍କ ସୁଖରେ ବା ଖୁସିରେ ସେ ତାଠାରୁ ଅନେକ ଗୁଣ ଦୁଃଖୀ ହୁଅନ୍ତି ତେଣୁ ଯେତେବେଳେ ସହିପାରିଲାନି କାକ ସେଠି ମଳତ୍ୟାଗ କରିଦିଏ କିନ୍ତୁ ହେଲା କ'ଣ ରାଜା ଦେଖିଲେ ମଲା ହଂସ କିନ୍ତୁ ହେଲେ କ'ଣ ହେଲା ମହାପ୍ରଭୁ ଦେଖିଲେ ଯେ ହଂସ ବାହନ ହୋଇକି ରହିବ ବ୍ରହ୍ମାଙ୍କର ଅନେକ ଶୁଭ କାର୍ଯ୍ୟରେ ହଂସ ପଟା ବୋଲି କୁହାଯାଏ ମହାପ୍ରଭୁ ଯେତେବେଳେ ରଥରେ ଆପଣ ଦେଖିବେ ରଥର ହଂସ ପଟା ତେଣୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅଲୌକିକ ଦର୍ଶନ ସାନ୍ଧ୍ୟ ସମୟର ଦର୍ଶନ ପତିତପାବନ ବାନାଙ୍କର ଦର୍ଶନ ପତିତପାବନ ବାନା ଆପଣ ଦେଖିସାରିବା ପରେ ଏପଟେ ପୁଣି ଆପଣ ଦେଖୁଛନ୍ତି ଯେଉଁ ନାବ ବା ନନ୍ଦା ଯେଉଁଥିରେ ମହାପ୍ରଭୁ ମଦନ ମୋହନ ଯାହାଙ୍କ ଦେଖିଲେ ମାନେ ମଦନ ବି ମୋହିତ ହେଇଯାଆନ୍ତି ଆଶ୍ଚର୍ଯ୍ୟ କଥା ଏଠି ମଦନ ମଧ୍ୟ ମୋହିତ ହେଇଯାଆନ୍ତି ଆହୁରି ଗୋଟେ କଥାରେ ମଦନ ଯେଉଁଠାରେ ଅନ୍ୟ କୌଣସି ନିଶାସକ୍ତ ବ୍ୟକ୍ତିଙ୍କର ମାନେ ପାଖ ମାଡ଼ନ୍ତିନି ଯେଉଁଠାରେ ମଦ ରୂପକ ଅହଙ୍କାର ଗର୍ବ ଏସବୁ ନଥାଏ ଚୂର୍ଣ୍ଣ ହେଇଯାଏ ଯାହାକୁ ଦେଖିଲେ ତାକୁ କୁହାଯାଏ ମଦନ ଯିଏ ମୋହିତ କରିଥାନ୍ତି ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ମଦ କୋଉ ମଦ ରାମରସ ରୂପକ ପିଉଷ ରସ ସେ ଯେଉଁ ନିଶା ପ୍ରେମ ମଦ ଯିଏ ଥରେ ପ୍ରେମ ମଦ ପାଇଗଲା ମହାପ୍ରଭୁଙ୍କ ପ୍ରେମ ମଦ ସେ ନିଶା ଆଉ ଛାଡ଼ିବାର ନାହିଁ ଅନ୍ୟ ନିଶାକୁ ଦେଖିଲେ ରାତିକି ପାଇଲେ ସକାଳ ହେଲା ବେଳକୁ ସୁହା କିନ୍ତୁ ଏ ନିଶା ମହାପ୍ରଭୁଙ୍କର ଯେଉଁ ପ୍ରେମ ନିଶା ପ୍ରେମ ରୂପକ ମଦ ଯାହାକୁ ନଅ ଥର ପାନ କଲେ ମାନେ ଜୀବନ ଉଦ୍ଧାର ହେଇଯାଇଥାଏ ତେଣୁ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ନବଦା ଭକ୍ତି ଇଏ ନଅଟି ଆପଣ ଦେଖୁଛନ୍ତି ପଙ୍ଖୁଡ଼ା ଯାହା ନୀଳ ଚକ୍ର ଏଥିରେ ବଡ଼ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଏବଂ ଆଉ ଟିକେ ଆପଣ ଦେଖିବେ ଆଜି ତ ପଞ୍ଚମୀ ଷଷ୍ଠୀ ସପ୍ତମୀ ପରେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟା ଅଷ୍ଟମୀ ଗୋଟିଏ ମାନେ ଶ୍ରେଷ୍ଠ ବୈଶାଖ ଶୁକ୍ଳ ଅଷ୍ଟମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନେ ସିଏ ଗୋଟିଏ ମଧ୍ୟ ଯାହାକି ଯାତ୍ରା ତେର ବାର ମାସରେ ତେର ଯାତ୍ରା ଭିତରେ ନୀଳାଦ୍ରି ମହୋଦୟା ଅଷ୍ଟମୀ ଏକ ଯାତ୍ରା ତେଣୁ ବୈଶାଖ ମାସ ଏମିତି ଗୋଟିଏ ମାସ ବିଶାଖା ନକ୍ଷତ୍ରଯୁକ୍ତ ଏହି ମାସଟି ସମ୍ପୂର୍ଣ୍ଣ ଭାବରେ ସବୁଠାରୁ ଅଧିକ ଯାତ୍ରା ବୈଶାଖ ମାସରେ ଯଦିଓ ମୁଖ୍ୟ ଯାତ୍ରା ଆପଣ ଦେଖିବେ ଆଷାଢ଼ ମାସରେ ସବୁଠାରୁ ବୃହତ୍ତମ ଯାତ୍ରା ବଡ଼ ଯାତ୍ରା ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା କିନ୍ତୁ ଏ ଯାତ୍ରା ଅଧିକ ଅବଧିର ଯାତ୍ରା ଅଧିକ ସମୟର ଯାତ୍ରା ବଡ଼ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଦର୍ଶନ ଯିଏକି ଭଦ୍ରା ଚାପରେ ଲାଲ ଚାପରେ ଆପଣ ଆଜି ଶୁଣୁଥିଲେ ଗୋଟେ ବଢ଼ିଆ କଥା ଯେ ଲାଲ ଚାପରେ ମହାପ୍ରଭୁଙ୍କର ଇଏ ଦର୍ଶନକୁ ତେଣୁ କ'ଣ କରାଯାଏ ନା ଇଏ ଲାଲ ଯିଏକି ଆପଣ ଦେଖିବେ ଏଠାରେ ଆଗରେ ଯେ ମାନେ ସେଥିରେ ମଙ୍ଗଳାଷ୍ଟକ ମଙ୍ଗଳାଚରଣ ମଙ୍ଗଳା ଅର୍ପଣ ଇଏ ସବୁଠାରୁ ପ୍ରାଦେଶିକ ତତ୍ତ୍ୱରେ ଉତ୍କଳର ଯେଉଁ ପରିଣୟ ଉପନୟନରେ ମନେ ମଙ୍ଗଳକୃତ୍ୟ ମଙ୍ଗଳହାଣ୍ଡି ଏବଂ ମଙ୍ଗଳର ପ୍ରତୀକ ମଙ୍ଗଳ ଗାନ ସବୁ ଗାଇଥାନ୍ତି ମଙ୍ଗଳ ଗୀତିକା ଗାଇଥାନ୍ତି ଆଲଟ ଚାମର ପଡ଼ି ଚାଲିଛି ଆଲଟ ଚାଲିଛି ଚାମର ଚାଲିଛି ମହାପ୍ରଭୁଙ୍କୁ ଏପଟେ ଜଳରେ କେଳି କରୁଛନ୍ତି ସେପଟେ ମୃଦୁ ମଳୟ ସଞ୍ଚାର କରୁଛନ୍ତି କାରଣ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କ ପାଇଁ କ'ଣ କରୁଛନ୍ତି ନା ମାନେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ପୁଣି ଲାଲ ଚାପକୁ ଆପଣ ଦେଖୁଛନ୍ତି ଆହା ଆଲଟ ଚାଲିଛି ଚାମର ଚାଲିଛି ସେବା ଚାଲିଛି ମହାପ୍ରଭୁଙ୍କ ପାଖରେ ତେଣୁ ସେଠି ମାନେ ଜଗନ୍ନାଥଙ୍କର ଏତେ ପ୍ରିୟ
ଯିଏକି ମହାପ୍ରଭୁ ଦୋଳ ପୂର୍ଣ୍ଣିମାରେ ଆରମ୍ଭ କରିଛନ୍ତି ଚାଚେରି ଫଗୁ ଖେଳ, ସେ ପରମ୍ପରାରେ ପ୍ରଭୁ ମଧ୍ୟ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଆଉ ଗୋଟେ କଥା, ଅବିର ମଧ୍ୟ ରଙ୍ଗ, ଯିଏକି ଲାଲର ପ୍ରତୀକ। ତେଣୁ ଶିବ ଶକ୍ତି ଏବଂ ବିଷ୍ଣୁ ଦୂତ, ଯିଏ ହନୁମାନଙ୍କ ପ୍ରିୟ ବାର ମଧ୍ୟ ମଙ୍ଗଳବାର, ଆଜି ମଙ୍ଗଳବାରରେ ଆପଣ ଦେଖୁଛନ୍ତି ଆରମ୍ଭ ହେଇଛି ଏଇ ଯେଉଁ ଲାଲର ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ। ତେଣୁ ଆହୁରି ଗୋଟିଏ କଥାକୁ ଯଦି ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସବୁର ନିୟମାତ୍ମକ, ପ୍ରଣେତାତ୍ମକ, ଏବଂ ମହାପ୍ରଭୁ ନିଜେ ସବୁର ଇଷ୍ଟ। ତେଣୁ ଏଠି ସବୁର ଇଷ୍ଟ କହିଲା ବେଳକୁ ମହାପ୍ରଭୁ ଯେଉଁ ଚାପ ଏଠି ଖେଳିବାକୁ ଯାଉଛନ୍ତି ବା ଖେଳୁଛନ୍ତି, ଏକ ଆନନ୍ଦର କଥା ଯେଉଁ ଭକ୍ତମାନେ ବହି ଚନ୍ଦନକୁ ଦର୍ଶନ କରନ୍ତି। ତେଣୁକରି କ'ଣ ହେଇଛି, କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ସର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ବହେ ସ୍ୱେଦବାରୀ ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର। ଗ୍ରୀଷ୍ମର ଯେତେବେଳେ ପ୍ରଭାବ ଆସିଥାଏ ସେତେବେଳେ କେହି କେହି, ମାନେ ମଧୁମାସ ପରେ ଗ୍ରୀଷ୍ମ ଋତୁର ଆଗମନ ନିଦାଘ କାଳ ଆସିଥାଏ, ତେଣୁକରି ସେ କ'ଣ ହୁଏ ନା ତୀକ୍ଷ୍ଣ ସର ପ୍ରାୟ ବର୍ଷଇ ତପନ, ଖରା ପ୍ରଚଣ୍ଡ ହୁଏ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁ କେମିତି ଗୋଟିଏ ଘେରା ବୁଲି ବୁଲି ଆସିକି ପହଞ୍ଚିଗଲେଣି, ଧୀରେ ଧୀରେ, ମାନେ ଘେରା ବୁଲି ପହଞ୍ଚି ନାହାନ୍ତି, ସେପଟ ମାନେ ଚତୁର୍ଦିଗ ଚାରି କୋଣରୁ ବୁଲିକିରି ମହାପ୍ରଭୁ ଯେଉଁ ଘେରା ବୁଲୁଛନ୍ତି ଆସୁଛନ୍ତି, ଦେଖନ୍ତୁ ଧୀରେ ଧୀରେ ସେପଟେ ଗୋଟିଏ ଗୋଟିଏ ପଟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଝାଳ ବୋହିକି ନର ନାରୀ ସମସ୍ତେ ଗ୍ରୀଷ୍ମ ସନ୍ତାପରେ ଅସ୍ଥିର ହୋଇଯାଉଛନ୍ତି, ତେଣୁ କିଏ ବିଚଣା ପବନ କିଏ ଚନ୍ଦନ ବୋଳି ହେଉଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଏଠି ଆଲଟ ଚାମର ଚାଲିଛି ଏବଂ ମହାପ୍ରଭୁ ଚନ୍ଦନ ଲାଗି ହେଇ ଚନ୍ଦନ ବେଶ ହେଇକି, ତେଣୁକରି ମହାପ୍ରଭୁଙ୍କ ପାଖରେ। ଏଥିପାଇଁ ମଧ୍ୟ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ମଧ୍ୟ ଆସେ, କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ନାଶିଲା, ଜଳ ଯନ୍ତ୍ରପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରହିଲା, ଜାଣିଲି ସୂଚି ମୂର୍ତ୍ତିମନ୍ତ ହୋଇଲା, ବିଦେଶ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। କାରଣ ଏଇ ଯେଉଁ ଗ୍ରୀଷ୍ମ ସମୟରେ ବିଶେଷ କ'ଣ କରନ୍ତି, କେହି ବେଶୀ ବାହାରକୁ ଯାଆନ୍ତି ନାହିଁ। ତେଣୁ ଏଠି ମହାପ୍ରଭୁ ଯେଉଁ ଜଳରେ ଭ୍ରମଣ କରୁଛନ୍ତି, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେଉଁ ନୀଳାଦ୍ରି ମହୋଦୟରେ କହିବା କଥା ମଧ୍ୟ କହିଛନ୍ତି, କ'ଣ କହିଛନ୍ତି, ଜଳ ଭ୍ରମଣମ୍ ଯାତ୍ରାମ୍ ତାମେ କବିସମ୍ ସତିଭି ଦିନୈ କୁରିଆଭଦ ବିଂଶତି ଦିନେ ସାୟମ୍ କାଲେ ପରମ ତପଃ। ଚନ୍ଦନ ଉତ୍ସବରେ ଆଶ୍ଚର୍ଯ୍ୟ ଲାଗେ, ମହାରା କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ତୁଳସୀ ମାନେ ଲାଗିଛି କେଉଁଥିରେ ନା ଆପଣ ଦେଖୁଛନ୍ତି, ଗୋଟେ ଟାହିଆ ବା କିରିଟି ସଦୃଶ ତୁଳସୀ ସଦୃଶ ଗୋଟିଏ ମୃଣାଳ ଖଣ୍ଡ ଯେମିତି ଧରେ ମାନେ ଆପଣ ହଂସ, ସେ ଉପରେ ମଧ୍ୟ ତାକୁ ଦିଆଯାଇଛି। ଆଜି ସେ ହଂସକୁ ଦେଖିବା ବ୍ୟକ୍ତିବିଶେଷମାନେ ମଧ୍ୟ ସୁନ୍ଦର ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଏଠି ପ୍ରଦୀପ ସହିତ ଆପଣ ଚନ୍ଦ୍ର ଉଦିଆ ମଧ୍ୟ ଜଳୁଛି, ଆଲୋକମାଳା, ଏ ଆଲୋକମାଳାରେ ଚନ୍ଦ୍ର ଉଦିଆ ମଧ୍ୟ ଏଠାରେ ଲାଗିଛି ଆପଣମାନେ ଦେଖୁଛନ୍ତି। ତେଣୁ ଏଠି ପ୍ରଶ୍ନ ଆସିଛି ଯେ ଚନ୍ଦନ ଯାତ୍ରା ଉତ୍ସବ ପାଳନ କରାଯାଉଛି କାହିଁକି, କାହିଁକି ପାଳନ କରାଯାଉଛି ନା, କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଆପଣ ଦେଖିବେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତବାରି ସଞ୍ଚୟ ଦିନାନ୍ତୋ ରମ୍ୟ ବିପଶାନ୍ତ ମନ୍ମତୋ ନିଦାଘ କାଲ ୟମୁପାଗତ ପ୍ରିୟ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଉପସ୍ଥିତ, ଏଇ ଋତୁରେ ପ୍ରଚଣ୍ଡ ରୂପ ଧାରଣ କରନ୍ତି ସୂର୍ଯ୍ୟ, ସନ୍ଧ୍ୟା ସମୟ ରମଣୀୟ ଏବଂ ଚନ୍ଦ୍ର କିରଣ ଉପଭୋଗ୍ୟ ହୁଏ, ସେଇଥିପାଇଁ ଶୁକ୍ଳ ପକ୍ଷରେ ଜଳାଶୟମାନଙ୍କରେ ସର୍ବଦା ସ୍ନାନ କରାଯିବା ଫଳରେ ମଧ୍ୟ ଜଳ ହ୍ରାସ ପାଇଥାଏ, ତାପରେ କ'ଣ ହୁଏ ନା ବର୍ଷା ଆସିଲେ ସେ ଜଳକୁ ପୂର୍ଣ୍ଣ କରିଥାଏ। ତେଣୁ ଏଇଠି ଆଉ ଗୋଟିଏ କଥା ଆସେ, କ'ଣ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ସେ କୁହନ୍ତି, ନିଶା ଶଶାଙ୍କ କ୍ଷତ ନୀଳ ରାଜୟ କ୍ୱଚିତ୍ ଭିତ୍ତି ବିଚିତ୍ର ଜଳଯନ୍ତ୍ର ମନ୍ଦିରମ୍ ମଣି ପ୍ରକାର ସରସଂ ଚନ୍ଦନମ୍ ସୂଚହୁ ପ୍ରିୟେ ଯାଆନ୍ତି ଜନସ୍ୟ ସେବ୍ୟତାମ୍। ଅର୍ଥ କ'ଣ ଏଠି ନା, ଚନ୍ଦ୍ର ଆଲୋକିତ ରାତ୍ରି ସ୍ଥାନେ ସ୍ଥାନେ ସୁନ୍ଦର ଜଳଯନ୍ତ୍ର ଗୃହ ବିଭିନ୍ନ କାରଣ ମଣିଭୂଷଣ ଏବଂ ସରସ ଚନ୍ଦନ ଏଗୁଡ଼ିକ ଗ୍ରୀଷ୍ମକାଳରେ ଲୋକମାନଙ୍କର ଉପଭୋଗ୍ୟ ହୁଏ। ତେଣୁ ମହାପ୍ରଭୁ ତାକୁ ଅତି ପ୍ରାୟ କରୁ କେଳେ ସୁନ୍ଦର ଭାବରେ ଜଳରେ କ୍ରୀଡ଼ା କରୁଛନ୍ତି, ଏବଂ ଜଳରେ କ୍ରୀଡ଼ା କରିବା, ଜଳ କେଳି କରିବା, ଯାହାକୁ ଆପଣ ଦେଖିଲେ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ, ଆମର ବସନ୍ତ ଋତୁ ଯେତେବେଳେ ଶେଷ ହେଲା ଆସିଗଲା କ'ଣ ନା ଗ୍ରୀଷ୍ମ ଋତୁ, ସବୁ ଘଣ୍ଟ ବାଜୁଛି ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ, ଘଣ୍ଟ
ମହାପ୍ରଭୁଙ୍କ ନୀତିରେ ଏବଂ ଘଣ୍ଟ ଘଣ୍ଟା ଖୋଳ ତାଳ ଏସବୁର ଆଗରେ ମଧ୍ୟ ଭଜନ୍ତ୍ରୀ ବାଜା ଗୋଟିଏ ନୌକା ଯାଉଛି। ତେଣୁ କଥା ଆସିଲା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ କର ମାଳିକର ମହାଖରତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ଅର୍ଥାତ୍ ଯେତେବେଳେ ମଧୁମାସ ଗଲା ଗ୍ରୀଷ୍ମ ଋତୁ ଆସିଲା ଗ୍ରୀଷ୍ମ ଋତୁରେ ଯେତେବେଳେ ମାନେ କରମାଳି ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର ହେବାରୁ କେମିତି ହେଲା ନା କମଳ କୁମାର କହିଲେ ଅଗ୍ନି ଅଗ୍ନିଙ୍କ ପରି ଉତ୍ତ୍ୟକ୍ତ ହେଲା ଏବଂ ପୃଥିବୀ ଏତେ ତାତିଲା ଯେ ଯୁଦ୍ଧଭୂମିରେ ଘୋଡ଼ା ନାଚିଲା ପରି ପଥିକମାନେ ନାଚି ନାଚି ଗତି କଲେ। ସେଥିପାଇଁ ସେ ଉଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରା ସୌନ୍ଦର୍ଯ୍ୟମୟ ବିଗ୍ରହ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରି ଜୀବନକୁ କୃତାର୍ଥ କରୁଛନ୍ତି। ଅନୁରୋଧ କରିବେ ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ